नमस्कार अर्गस बिग ब्रेकिंग को आपन को स्वागत करछु मु दुर्गाशीष जो लेगिंग्स रो कहानी गतकाली विलंबित राती रे डेरी राती रे लेगिंग्स मिलिला आ कुहाला ये सही कुनी झियर ये कहानी रो गोटे पार्ट की अरुण बोथरा एसआईटी मुख्य सेठी जाई की पहुंची गले आ जो जो कथा कहिले ताकु आमे आपन को आगे सुनैबु किंतु बड़ कथा जे बॉडी रो अन्य पार्ट कोडे गला से कथा कहिलेनी आ सबु इंटरेस्टिंग सेठी जो ड्राफ्ट टीम लागीथिला से पोखरी सुखा गला आ राती रे ही लेगिंग्स मिलिला आउ जो लेगिंग्स मिलला सी से कुनी झीर कि नुह ये बड़ प्रश्न आसुच्छे किंतु प्रथम ओड्राफ टीम तांक मुख्य कौन कौन बोथरा सार कौन कौन शुणु तापर मु आसबी न्यूज को शुणु प्रथम चाहूला जो लेगिंग्स जो सका पर पानी सुखा चली सफल है मोर जो कर्मचारी मैंने मुझे ये धन्यवाद देवी जेहेतु आम हाविलदार एस के पंडा द्वारा ये पिला को जो विभाग कर सर्चिंग कले सर्चिंग भितर प्रथम गोटे पांच सात मिनट भितर पाईगले से आम टीम को धन्यवाद देवा सहित प्रशासन को धन्यवाद दूँ जोटा सरकार चाहूला जो लेगिंग्स जो सका पर पानी सुखा चली सफल है जोटा सरकार चाहूला जो लेगिंग्स जो सका पर पानी सुखा चली सफल है जोटा सरकार चाहूला जो लेगिंग्स जो सका पर पानी सुखा चली सफल है आम जवाब जो देबू उत्तरदायी जो आम अच्छू आंसरेबल आई एम आंसरेबल टू ऑनरेबल कोर्ट एंड दैट स्मॉल गर्ल जो छोटो झियो जाई प्रति मोर दायित्व रहुची बाकी मु सबु को तो खुशी किए भी भगवान राम भी करी पारले नी मु भी करी पारिबे बाकी मु सबु को तो खुशी किए भी भगवान राम भी करी पारले नी मु भी करी पारिबे बाकी मु सबु को तो खुशी किए भी भगवान राम भी करी पारले नी मु भी करी पारिबे बाकी मु सबु को तो खुशी किए आपण सुनुथिले जणे ओड्राफ टीम रो मुख्य आ एसआईटी रो मुख्य ओड्राफ टीम रो मुख्य कहउछंती जे सरकार जहां चाहुथिले आमे लेगिंग्स बाहर कर देलु सरकार चाहुथिले एक कथा ओड्राफ टीम रो मुख्य कहउछंती माने सरकार यहाँ को परिचालना करुछंती तदंत सरकार को हाथ में सरकार चाहुथिले जो आया है सरकार जो नाटक रचुथिले सही नाटक ये सरकार जो गप लिखिया पई कहिथिले सही स्क्रिप्ट लिखिथिले कि अरुण बोथरा ये प्रश्न तो उठिबा स्वाभाविक कारण ओड्राफ टीम रो मुख्य जी से कहउछंती जे सरकार जहाँ चाहूल आम लेगिंग्स खोजिक बाहर करदेलु मात्र छः मिनिट्रे ये लेगिंग्स कहार ये लेगिंग्स से झीर ना पर पकई दि जाइ पार्ट कड़े गला कहीं स्मेल है ना तीन दिन केमी डिकम्पोज होगा आम तो एक्सपर्ट को ओपिनियन भी नौलु तीन दिन हाँ असंभव दैट टू से कहते मॉइश्चर एरिया कितु एत जल्दी हो स्मेल भी हेनी आउ अरुण बोथरा सार जो कथा कहउछंती जे मु समस्तंकु खुशी करि परिबिनी प्रभु रामचंद्र भी करि पारलेनी आपण तांको मां को खुशी करि पारले कि आपण सौदामिनी साहू को खुशी करि पारले कि आपण अशोक बाबू को खुशी करि पारले कि आपण राज्यवासी को खुशी करि पारले कि कहा को ताले खुशी कले सरकार को खुशी कर देले एथि पई जे आपण सरकार को डरुछंती आपण जने डरुआ आईपीएस ऑफिसर आपण मो सरकार को डरुछंती आउ थरे सुनांतु ओड्राफ टीम मुख्य आउ अरुण बोथरा को रिएक्शन आउ थरे सुनांतु सरकार चाहूला जो लेगिंग्स जो सका पर पानी सुखा चली सफल है मोर जो कर्मचारी मैंने मुझे ये धन्यवाद देवी जेहेतु आम हाविलदार एस के पंडा द्वारा ये पिला को जो विभाग कर सर्चिंग कले सर्चिंग भितर प्रथम गोटे पांच सात मिनट भितर पाईगले से मु आम टीम को धन्यवाद देवा सहित प्रशासन को धन्यवाद दूँ जोटा सरकार चाहूला जो लेगिंग्स जो सका पर पानी सुखा चली सफल है जोटा सरकार चाहूला जो लेगिंग्स जो सका पर पानी सुखा चली सफल है जोटा सरकार चाहूला जो लेगिंग्स जो सका पर पानी सुखा चली सफल है आम जवाब जो देबू उत्तरदायी जो आम अच्छू आंसरेबल आई एम आंसरेबल टू ऑनरेबल कोर्ट एंड दैट स्मॉल गर्ल जो छोटो झियो जाई प्रति मोर दायित्व रहुची बाकी मु सबु को तो खुशी किए भी भगवान राम भी करी पारले नी मु भी करी पारिबे बाकी मु सबु को तो खुशी किए भी भगवान राम भी करी पारले नी मु भी करी पारिबे बाकी मु सबु को तो खुशी किए भी भगवान राम भी करी पारले नी मु भी करी पारिबे बाकी मु सबु को तो खुशी किए भी भगवान राम भी करी नियाती एक कथा कहउछंती अरुण बोथरा आउ से जे अछंती ओड्राफ मुख्य से कहउछंती सरकार जहां चाहुथिले ये सरकार किए
सरकार चाहूंगे लेगिंग्स को खोजिकी बाहर कर आम बाहर करदेलु मात्र पांच छः मिनिट्रे ए घटना नयागढ़ पुलिस ए काम कर पार्लानी नयागढ़ पुलिस ए दिगरे तदंत कर पार्लानी गोटे सतर अठर वर्षर पिला खाली गूगल सर्च करी बुआ बुलेदे आईपीएस अफिसर प्रत्युष दिवाकर को नयागढ़ पुलिस किसी जापारानी से एते दक्ष थिला से एते कैपेबल से पिला जे तार टेर पाइलानी नयागढ़ पुलिस ता माने जने आईपीएस ट्रेनिंग नहीं कि तालीम नहीं कि धरी पारे ना जानी सुनी ये गोटे एसआईटी रा षडयंत्र राज्यवासी बोथरा कहउछंती जे मु समस्त को खुशी करि परबिनी आपण कहा को खुशी करिछंती आपण कहा को खुशी करिछंती एसआईटी मुख्य आपण जवाब दियंतु राज्यवासी ए प्रश्न करुछंती सोशल मीडिया रे आपण को नहीं कि कौन रिएक्शन दौंती आपण टिके सोशल मीडिया देखंतु आपण तो सोशल मीडिया रे बहुत आक्टिव आपण से पाठ पढ़ुथिबे आपण देखुथिबे आपण तार उत्तर दियंतु जे आपण कहा को खुशी करिछंती आपण परिर बापा मां को खुशी करि परिछंती कि आपण को तदंत रे सेमाने तो आपण को परे खप्पा सेमाने तो आपण को भरोसा को नौ नांती सेमाने तो आपण को विश्वास नौ नांती तांकर विश्वास आपण को परे नाही सेमाने कहउछंती सीबीआई तदंत हो ताले आपण कहा को खुशी कले आपण सरकार को खुशी करिछंती से ओड्राफ टीम मुख्य जो कथा कहउछंती सरकार कहिले आमे खोजी कि बाहर कर देलु आपण सरकार को खुशी करउछंती एति पई जे ए घटना रे सरकार मंत्री अरुण साहू का संप्रति अभोग आसला आपण तक तदंत परिसर को भी ने आरीर माँ जो जो मान को ना को ने आपण तक भी तदंत परिसर को ने दयाक जदि से ग्राफिक्स अच्छी टे चलांतु डुगु नायक कानु नायक कानु बेहरा बाबुरी नायक मंत्री अरुण साहू एम को कहीं तदंत परिसर को निगला ना एम तो नौ निजे जो मैंने पीड़िता जो मैंने एफआईआर देते जार झी को से हर से ही माने कहते हैं कहीं तदंत भर को आसिले आसिले आपण डर सरकार को आपण डर मो सरकार को आपण डर ये मु कहूनी आपण ऑडियो कौन आपण वायरल ऑडियो कौन टे वायरल ऑडियो शुणा अरुण बोथरा सर आईपीएस अरुण बोथरा काम करो सरकार काम कर अरुण बोथरा एसआईटी मुख्य भय सरकार को खुशी क्या जे मु समस्त को खुशी करी परिबिनी इवन प्रभु रामचंद्र भी करी पर नथिले किंतु ताहले आपण कहा को खुशी कले आपण सरकार को खुशी करिछंती आपण परिर बापा मां को करी परि नांती जदि परिर मां कर किछि रिएक्शन अछि टिके दया करी सुनांतु जे सीए कोन कहउछंती अरुण बोथरा कर इंक्वायरी को नै कि आ एसआईटी खाली जो कथा कहला से कहउछंती ये गप ये मिछ प्रहेलिका ए कथा सौदामिनी मैडम कहउछंती टिके सौदामिनी मैडम को रिएक्शन सुनांतु बोदा हिसाब से गोटे बली पकईदे से जो सर से बोदा कर बली पकड़े से धरती से प्रकृत दोष किए धरी ना से केन्द्र जो सुपारिश केन्द्र को एनसीपीआर जो सुपारिश करने कहले कि केन्द्र को जाओ बोली कथा से डर भय केन्द्र सीबीआई टीम आसो कि सीआईडी टीम आस कौन गोटे केन्द्र टीम पलि आसमर लोक मैंने सब धरा पड़ जाए
ଆମ ମନ୍ତ୍ରୀ ବି ଧରା ପଡ଼ିଯିବେ, ପୋଲ୍ ଖୋଲିଯିବ। ଆଉ ଏଇ ଯେଉଁ ମିଛ ପ୍ରହଳିକା ସୃଷ୍ଟି କରୁଛନ୍ତି ଏଇଟା ଟିକେ ଆଜ୍ଞା ବନ୍ଦ କରନ୍ତୁ। ଆପଣ ଆପଣଙ୍କ ଉପରେ ଆମର ଟିକେ ତିଳେ ମାତ୍ର ବିଶ୍ୱାସ ନାହିଁ କି ଭରସା ନାହିଁ। ଆପଣ ଆସିଲେ ଆପଣଙ୍କ ମନ୍ତ୍ରୀ ଶୁଣିଲେ ତ ସୌଦାମିନୀ ମ୍ୟାଡ଼ାମ କ'ଣ କହୁଛନ୍ତି, ଇଏ ମିଛ ପ୍ରହେଳିକା, ଇଏ ବକ୍ରା ବନାଯାଉଛି, ଇଏ ନାଟକ କରାଯାଉଛି, ଇଏ ନାଟକ କରାଯାଉଛି ବୋଲି ଯିଏ ପୀଡ଼ିତା ସିଏ କହୁଛନ୍ତି, ସୌଦାମିନୀ ମ୍ୟାଡ଼ାମ କହୁଛନ୍ତି, ପରିରା ମା କହୁଛନ୍ତି। ତାହେଲେ ଖୁସି ଆପଣ କାହାକୁ କଲେ ବୋଥ୍ରା ସାର୍, କାହାକୁ ଆପଣ ଖୁସି କଲେ? ଯେ ସମସ୍ତଙ୍କୁ ଖୁସି କରିପାରିବେନି, ରାଜ୍ୟବାସୀ ତ ଖୁସି ନାହାନ୍ତି, ତଦନ୍ତକୁ ନେଇକି ପ୍ରଶ୍ନ କରୁଛନ୍ତି ସୋସିଆଲ ମିଡ଼ିଆରେ, ଆଉ ଡିମାଣ୍ଡ କରୁଛନ୍ତି ସିବିଆଇ ତଦନ୍ତ ପାଇଁ। ଦେଖନ୍ତୁ ଆପଣ ତ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ, ଆପଣ ଦେଖିପାରୁଥିବେ। ତାହେଲେ ଆପଣ କାହାକୁ ଖୁସି କଲେ? କାଲି ଲେଗିନ୍ସ ପିନ୍ଧିବାକୁ ନେଇକି କ'ଣ କହିଥିଲେ, ଆକ୍ଟିଂ କରିକି କେମିତି ଦେଖାଉଥିଲେ ଯୁକ୍ତ ବୋଥ୍ରା, ଟିକେ ଦେଖନ୍ତୁ। ଡେଡ଼ବଡ଼ି ପକେଇ ଦେଇଛି, ଫ୍ରକ୍ ପକେଇ ଦେଇଛି, କିନ୍ତୁ ତାର ଲେଗିଙ୍ଗ ଯେଉଁ ଅଛି ସେଟା ସେ ମାନେ ପ୍ୟାନିକ୍ରେ ଭୁଲିଗଲା ପଛରେ। ତାପରେ ଆଉଥରେ ସେ ଲେଗିଙ୍ଗକୁ ନେଇକି ବାନ୍ଧିକି ଗୋଳ କରିକି ଗୋଟେ ଏମିତି କହୁଛି, ଏମିତି କରିଦେଲି। ଆଣ୍ଡ ହି କ୍ଲେମ୍ସ ୱି ଆର୍ ୟେଟ୍ ଟୁ ଭେରିଫାଇ, ବଟ୍ ହି ସେଜ୍ କି ମୁଁ ତାକୁ ସେ ପୋଖରୀର ପାଣି କମ୍ ଥିଲା, ଜୁଲାଇ ମାସରେ ବର୍ଷା ବି କମ୍ ହେଇଥିଲା, ଆପଣ ମନେଥିବ ପୋଖରୀର ପାଣି ନଥିଲା ଏତେ, ସେ ପୋଖରୀରେ ଜୋରରେ ତାକୁ ଲେଗିନ୍ସ ନେଇକି ପୋଖରୀରେ ଫୋପାଡ଼ି ଦେଲେ, କିନ୍ତୁ ଡେଡ୍ ବଡ଼ିକୁ ସେଇଠି ରଖିଲେ, ତାପରେ ବାହୁଙ୍ଗି ରଖିଦେଲେ, ସ୍ମେଲ୍ ହେଲାନି, ଅନ୍ୟ ବଡି ପାର୍ଟସ୍ କୁଆଡ଼େ ଗଲା? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଅରୁଣ ବୋଥ୍ରା। ଆଉ ଆମ ରିପୋର୍ଟର ସନ୍ତୋଷ ଯେତେବେଳେ ପଚାରିଲେ, ମୁହଁ ବୁଲେଇକି ପଳାଉଛନ୍ତି, ଉତ୍ତର ଦେଉନାହାନ୍ତି, କହୁଛନ୍ତି ଏ ପ୍ରଶ୍ନ ପଚାରନି। ଇଏ କ'ଣ ଭ୍ୟାଲିଡ୍ କ୍ୱେଶ୍ଚିନ୍ ନୁହଁ? ଟିକେ ଦେଖନ୍ତୁ କିଭଳି ରିଆକ୍ଟ କରୁଛନ୍ତି ଯେତେବେଳେ ଆମ ରିପୋର୍ଟର ତାଙ୍କୁ କ୍ୱେଶ୍ଚିନ୍ ପଚାରିଲେ। ଆମ ସହିତ ସାର୍ ଅଛନ୍ତି, ସାର୍ ଖାଲି ସାର୍ ବୋନ୍ କଥାଟା ସାର୍ ଟିକେ କହିଦିଅନ୍ତୁ ସାର୍। ଆନ୍ସର ଅଲ୍ ଦି କ୍ୱେଶ୍ଚନ୍ ବଟ୍ ନଟ୍ ଲାଇକ୍ ଦିସ୍। ସାର୍ ସାର୍ ବୋନ୍ କଥାଟା ସାର୍ ବୋନ୍ କୁଆଡ଼େ ଗଲା, କାହିଁକି ସ୍ମେଲ୍ ହେଲାନି? ସାର୍ ଅଲ୍ ଦି କ୍ୱେଶ୍ଚନ୍ ବଟ୍ ନଟ୍ ଲାଇକ୍ ଦିସ୍। ଅରୁଣ ବୋଥ୍ରା ଏସ୍ଆଇଟି ମୁଖ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖିଲେ, କ'ଣ ଆପଣମାନେ ସିଧାସଳଖ ଶୁଣିଲେ। କିନ୍ତୁ ବର୍ତ୍ତମାନ ସମୟରେ ଜନସାଧାରଣଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉପୁଜୁଛି, ଯଦି ଏତେ ଇଜି ପ୍ରୋସେସ୍ ଥିଲା, ଯଦି ଏଭଳି ଭାବରେ ହଠାତ୍ ଜଣେ ମାରିଲା, ତାପରେ ପୋଖରୀ ପାଖରେ ନେଇକି ଗଲା, କେମିତି ଡଗ୍ ସ୍କ୍ୱାଡ୍ ଜାଣିପାରିଲାନି? ଏବଂ ସାର୍ ଡଗ୍ ସ୍କ୍ୱାଡ୍ର ଭୂମିକା ସାର୍ ଟିକେ କହିପାରିବେ? ସାର୍ ସାର୍ ଡଗ୍ ସ୍କ୍ୱାଡ୍ କଥା ସାର୍ ସାର୍ ଦୁଇ ପଦ ସାର୍ ଦୁଇ ସାର୍ ଦୁଇ ପଦ ସାର୍ ସାର୍ ଦୁଇ ପଦ ସରକାର କହିଥିଲେ ଆମେ ଖୋଜିଦେଲୁ, ଏଠି ବୋଥ୍ରା କହୁଛନ୍ତି ଆମେ ସମସ୍ତଙ୍କୁ ଖୁସି କରିପାରିବୁନି। ତାମାନେ ଆପଣ ସରକାରଙ୍କୁ ଖୁସି କରିଛନ୍ତି, ଆପଣଙ୍କର ସରକାରଙ୍କୁ ଭୟ? ଏ ଅଡିଓ ତ କହୁଛି କୁଆଡ଼େ ଗଲା ବଡିର ଅନ୍ୟ ପାର୍ଟ, ଚଉଦ ଖଣ୍ଡ ହାଡ଼ ମିଳିଲା, ଖପୁରୀ ମିଳିଲା, ଅନ୍ୟ ବଡି ପାର୍ଟ କୁଆଡ଼େ ଗଲା? ଏତେ ଜଲ୍ଦି କେମିତି ଡିକମ୍ପୋଜ ହେଇଗଲା? କେମିତି କିଛି ସ୍ମେଲ୍ ହେଲାନି? ଡଗ୍ ସ୍କ୍ୱାଡ଼ ଗଲା କିନ୍ତୁ ଜାଣିପାରିଲାନି, କାହିଁକି ଡଗ୍ ସ୍କ୍ୱାଡ଼କୁ ସିଆଡ଼କୁ ନେବା ପାଇଁ ଦିଆଗଲା ନାହିଁ? କାହିଁକି ଯେଉଁମାନେ ବିରୋଧ କଲେ ତାଙ୍କୁ ତଦନ୍ତ ପରିସରକୁ ନିଆଗଲା ନାହିଁ? ଯଦି 14 ତାରିଖରୁ ଡେଡ୍ ବଡ଼ି ସେଇଠି ପଡ଼ିଛି, ସେପଟେ ଲୋକ ଯିବା ଆସିବା କରୁଛନ୍ତି, କାହାକୁ ବି ଟିକେ ବି ସ୍ମେଲ୍ ହେଲାନି କେମିତି? ଇଏ ଆଶ୍ଚର୍ଯ୍ୟଜନକ ନୁହଁ କି? ଏ ପ୍ରଶ୍ନ ରାଜ୍ୟବାସୀ ପଚାରୁଛନ୍ତି, ଆଉ ଏସ୍ଆଇଟି ମୁଖ୍ୟ ହିସାବରେ ଆପଣ ତ ତାର ଉତ୍ତର ଦେବା କଥା, ଆପଣ ଉତ୍ତର ନ ଦେଇକି ଚାଲିଯାଉଛନ୍ତି। ଆପଣ କହୁଛନ୍ତି ଆମେ କୋର୍ଟକୁ ଜଣେଇବୁ, ଆପଣ ତ କୋର୍ଟ ମନିଟର ନୁହନ୍ତି, ଏ ଏସ୍ଆଇଟି କୋର୍ଟ ମନିଟର ନୁହଁ, ଇଏ ସରକାରଙ୍କ ଗଠିତ ଏସ୍ଆଇଟି, ଏଇଟା ଆମେ ଖୁଲାସା ବି କରିସାରିଛୁ। ଗୋଟେ PIL ଉପରେ ଜନସ୍ୱାର୍ଥ ମାମଲା ଉପରେ ହିୟରିଂ କରିକି କୋର୍ଟ, ହାଇକୋର୍ଟ ଏ କଥାକୁ ତଦାରଖ କରୁଛନ୍ତି, ହାଇକୋର୍ଟଙ୍କ ନଜରକୁ PIL ଆସିଛି, ଆଉ ତାର ଶୁଣାଣି କରିକି ହାଇକୋର୍ଟ ଏସ୍ଆଇଟିକୁ ଅର୍ଡ଼ର ଦେଇଥିଲେ ଯେ 16 ତାରିଖ ଭିତରେ ରିପୋର୍ଟ ଦିଅ ତଦନ୍ତର ଅଗ୍ରଗତି ନେଇକି। 16 ତାରିଖରେ ଯେଉଁ ରିପୋର୍ଟ ଦେଲେ, ହାଇକୋର୍ଟ କହିଲେ ଏ ରିପୋର୍ଟ ସଫିସିଏଣ୍ଟ ନୁହଁ, ଏ ରିପୋର୍ଟରେ ସେମିତି କିଛି ଆସି ଆଖି ଦୃଶ୍ୟ ଅଗ୍ରଗତି ହେଇନି, 24 ତାରିଖରେ ନେକ୍ସଟ ହିୟରିଂ, ଇଏ କୋର୍ଟ ମନିଟର ନୁହଁ। ବଡ଼ କଥା ହେଉଛି ଯେଉଁ ପ୍ରଶ୍ନ ଆସୁଛି ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଅରୁଣ ବୋଥ୍ରା କହିଲେ ସେ ପିଲା ଚାଇଲ୍ଡ ପର୍ନୋଗ୍ରାଫି ଦେଖୁଥିଲା, କେଉଁଠି ଦେଖୁଥିଲା ତା'ର ପ୍ରମାଣ ଦିଅନ୍ତୁ, ଗୁଗଲ୍ ସର୍ଚ୍ଚ କଥା କହୁଛନ୍ତି। ଆଜ୍ଞା, ଯିଏ ଚାଇଲ୍ଡ ପର୍ନୋଗ୍ରାଫି ଦେଖିବ ସେ ରେପିଷ୍ଟ ହେଇଥିବ, ୟାର ପ୍ରମାଣ ଆପଣ କୋର୍ଟ ଅଫ୍ ଲରେ କେମିତି କରିବେ? ପର୍ନୋଗ୍ରାଫି ଭିଡ଼ିଓ ତ ବହୁତ ଜଣ ଦେଖୁଛନ୍ତି, ତାମାନେ ସମସ୍ତେ ରେପିଷ୍ଟ ଆଉ ମର୍ଡରର, ଏ ସରୋଜ ସେଠୀ କଥା ଆପଣ କେମିତି ପ୍ରମାଣିତ କରିବେ କୋର୍ଟ ଅଫ୍ ଲରେ? ଆଉ ଯଦି ସେ ଖଲାସ ହେଇଯାଏ, ଯଦି ସେ ଦୋଷୀ ଆଉ ଖଲାସ ହେଇଯାଏ, ତାହେଲେ ପରୀକୁ କେମିତି ନ୍ୟାୟ ମିଳିବ? ଆଉ ଯଦି ସେ ବଖରା, ତାହେଲେ ପରୀକୁ ବି କେମିତି ନ୍ୟାୟ ମିଳିବ? ତା ମାନେ ଏସ୍ଆଇଟି ପରୀକୁ ନ୍ୟାୟ ଦେଇପାରିବନି, ଏ କଥା ରାଜ୍ୟବାସୀ କହୁଛନ୍ତି। ସେ ପିଲା କହୁଛି ଯେ ମୋତେ ଫସେଇ ଦିଆଯାଇଛି। ଆଜ୍ଞା, ବରଗଡ଼ର ଆମେ ଗୋଟେ ଏକ୍ସାମ୍ପଲ୍ ଦେଖାଉଥିଲୁ, ଆପଣ ଦେଖିଥିବେ ପାଇକମାଳ ଅଞ୍ଚଳର, ଦୁଇ ଜଣଙ୍କୁ ଉଠେଇକି ନେଇକି ଆସିଲେ, ତାଙ୍କୁ ଏମିତି ମାରିଲେ ଯେ ଡେମୋ ବି ଦେଖେଇଲେ,
ସେମାନେ ଡରିକି କହିଲେ ଆମେ ମାରିଛୁ ଆମେ ମାରିଛୁ, କିନ୍ତୁ ଆଜ୍ଞା ଯାହାକୁ ମାରିଥିବାର ଅଭିଯୋଗ ଆସିଥିଲା ସେ ଜୀବିତ ଥିଲା, ତାହେଲେ ଏମାନେ ମାରିଲେ କେମିତି? ଯଦି ବରଗଡ଼ରେ ହେଇପାରୁଛି ପାଇକ ମାରିଲେ, ତାହେଲେ ଏଠି କାହିଁ ହେଇନଥିବ? କାହିଁକି ଜବରଦସ୍ତି କରାଯାଇନଥିବ? ସରୋଜର ମା ଭଉଣୀ ତ ସେଇ କଥା ଆଣୁଛନ୍ତି ଯେ ଜବରଦସ୍ତି ବାଡ଼େଇକି ଏମିତି କରାଯାଇଛି। ଆଉ ଯେଉଁ କଥା କହୁଛନ୍ତି ପଲିଗ୍ରାଫ ଟେଷ୍ଟର, କହୁଛନ୍ତି ଯେ କୋର୍ଟ ଅଫ୍ ଲରେ ଏଇଟା ଆକ୍ସେପ୍ଟେବୁଲ ଯେତେବେଳେ ପୁଲିସ ନଥିବ ଆଉ କନ୍ସେଣ୍ଟ ଦେଇଥିବ ସରୋଜ। ପୁଲିସ ସେଇଠି ନଥିଲା ବୋଲି କ'ଣ ପ୍ରମାଣ ଅଛି? କେମିତି ପ୍ରମାଣିତ କରିବେ ଯେ ପୁଲିସ ନାହାନ୍ତି ବୋଲି? ଆଜ୍ଞା, ଯଦି IPS ବାବୁଙ୍କର ଏତେ ଭୟ ରହୁଛି ମୋ ସରକାରଙ୍କୁ ସରକାରଙ୍କୁ, ତାହେଲେ ସିଏ ତାଙ୍କର ଭୟ ନଥିବ ପଲିଗ୍ରାଫ ଟେଷ୍ଟ ଯିଏ କରୁଥିବେ। ମୋ ସହିତ ନୟାଗଡ଼ରୁ ଆମ ପ୍ରତିନିଧି ଶିବରାମ ଯୋଡ଼ି ହୋଇଛନ୍ତି। ଶିବରାମ, ଏ ଯେଉଁ ଲେଗିଙ୍ଗସ୍ କଥା ଏଠି ଯେଉଁ କଥା କୁହାଯାଉଛି, ଏ ଲେଗିଙ୍ଗସ୍କୁ ନେଇକି ଆପଣ ତ ମୂଳରୁ ଏଇ ଖବରକୁ ପ୍ରସାରଣ କରୁଛନ୍ତି, ତାକୁ କଭର କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି? ଆଉ ଯେଉଁ କଥା ସେ ଓଡ୍ରାଫ ମୁଖ୍ୟ କହୁଛନ୍ତି ଯେ ସରକାର ଆମକୁ କହିଥିଲେ ଆମେ ଖୋଜିକି ବାହାର କରିଦେଲୁ, ଶିବରାମ ନିଶ୍ଚିତ ଭାବରେ କାଲି ଯେତେବେଳେ 21 ଦିନ ଯେତେବେଳେ ଇଏ ଲେଗିଙ୍ଗସ୍କୁ ବାହାର କରିବା ପାଇଁ ଏବଂ କୌଣସି ତଥ୍ୟ ପ୍ରମାଣକୁ ବାହାର କରିବା ପାଇଁ ଯେତେବେଳେ SRD ମୁଖ୍ୟ ଇଏ ଡେମୋ ଦେଖାଇବା ପାଇଁ ସରୋଜ ସେଠୀକୁ ଯେତେବେଳେ ସେ ଘଟଣାସ୍ଥଳକୁ ନେଇଥିଲେ, ତ ସେତେବେଳେ ସିଏ 21 ଦିନ ସେ ଡେମୋ ଦେଖିବା ପାଇଁ ମନା କରିଦେଇଥିଲେ, ଯାହାଫଳରେ 21 ଦିନ ଯେଉଁ ପୋଖରୀ ପାଣି ଶୁଖିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା ତାହା ସ୍ଥଗିତ ରହିଥିଲା। ଏବଂ ଗତକାଲି ଦିନ ତମାମ ପୋଖରୀରୁ ଜଳ ନିଷ୍କାସନ ପରେ ଗତକାଲି ରାତି ପ୍ରାୟ 11:30 ମଧ୍ୟରେ ଗତକାଲି ଯାହା ଓଡ୍ରାଫ ଟିମ୍ ଆଉ ନୟାଗଡ଼ ଯେଉଁ ଅଗ୍ନିଶମ ବାହିନୀ ଏଇ ଦୁଇ ଜଣଙ୍କ ଉଦ୍ୟମରେ ଏକ ପଲିଥିନ ଭିତରୁ 3 ଲେଗିଙ୍ଗସ୍ ବାହାର ଥିବା କଥା କାଲି ସାମ୍ନାକୁ ଆସିଲା। ତେବେ ଏହାର କିଛି ସମୟ ମଧ୍ୟରେ ଯାହା ଘଟଣାକ୍ରମରେ ଘଟଣାସ୍ଥଳରେ ଅରୁଣ ବୋଥ୍ରା ପହଞ୍ଚିଲେ ଏବଂ ସିଏ କହିଲେ ଯେ ଆମେ ଯେଉଁ ଉଦ୍ଦେଶ୍ୟରେ ଇଏ କରିଛୁ, ଯେଉଁ ଉଦ୍ଦେଶ୍ୟରେ ଆମେ ଏଇ ଅଭିଯାନ ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ସତ୍ୟର ବିଜୟ ହେବ। ଏବଂ ଓଡ୍ରାଫ ଟିମ୍ କହୁଛନ୍ତି ଯେ ଓଡ୍ରାଫ ଟିମ୍ର ମୁଖ୍ୟ କହୁଛନ୍ତି ଯେ ସରକାର ଆମକୁ ଯେଉଁ ଦାୟିତ୍ୱ ଦେଇଥିଲେ ଯେଉଁ ଲେଗିଙ୍ଗସ୍ ବାହାର କରିବା ପାଇଁ ସରକାର ଆମକୁ କହିଥିଲେ, ଆମେ ସେ ବାହାର କରିବାରେ ସଫଳ ହେଇଛୁ। ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ସନ୍ଦେହକୁ ଆଣୁଛି ଯେତେବେଳେ SRD ମୁଖ୍ୟ ଗତକାଲି କଟକରେ ପ୍ରେସ୍ ମିଟ୍ କରୁଥିଲେ ଏବଂ ହଠାତ୍ ଥିଲା ରାତି 12 ସେ କଟକରୁ କିଭଳି ଭାବରେ ନୟାଗଡ଼କୁ ଆସିଲେ ଏବଂ ସେ କିଭଳି ଭାବରେ ଜାଣିପାରିଲେ ଯେ ରାତି 12 ଲେଗିଙ୍ଗସ୍ ବାହାରିବ ବୋଲି, ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ SRD ମୁଖ୍ୟଙ୍କ ଯେଉଁ ଭୂମିକାକୁ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ପରିସରକୁ ଆଣୁଛି। ଏବଂ ଏଇ ଯେଉଁ ଘଟଣାକ୍ରମକୁ ଆମେ ଦେଖୁଛେ ଏବଂ ଏଇ ଘଟଣାକ୍ରମକୁ ଦେଖିଲା ପରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ପୋଖରୀ ମଧ୍ୟରେ ଗୋଟେ 3 ଲେଗିଙ୍ଗସ୍ ଥିବା ଗୋଟେ ପଲିଥିନ ଭିତରେ ଯେତେବେଳେ ଇଟା ବନ୍ଧା ହେଇଥିଲା ଏବଂ ଇଟା ବନ୍ଧା ଗୋଟେ ପଲିଥିନ ପୁଡ଼ିଆ କୁ ସେମାନେ ଉଦ୍ଧାର କରିଥିଲେ ଏବଂ ସେ ପଲିଥିନ ପୁଡ଼ିଆ ଭିତରୁ 3 ଲେଗିଙ୍ଗସ୍ ବାହାର କରିଥିବା କଥା ଯାହା କାଲି ଦେଖିବାକୁ ମିଳିଥିଲା। ଏବଂ ଯାହାକୁ ନେଇକି ଆଜି SIT ଏହାକୁ ଅଧିକ ଖୋର୍ତ୍ତାର କରିବ, ପରୀକ୍ଷା ନିରୀକ୍ଷା କରିବ ଏବଂ ତା ବାପା ମାଙ୍କୁ ଡାକି ପଚରା ଉଚରା ଇଏ କଲା ପରେ ହିଁ ଏହା ପ୍ରକୃତରେ ସେଇ ନାବାଳିକାର ଲେଗିଙ୍ଗସ୍ ଥିଲା କି ଆଉ କାହାର ଲେଗିଙ୍ଗସ୍କୁ SIT ଦର୍ଶାଇବାକୁ ଚାହୁଁଛି ଯେ ଏହା ଯେଉଁ ନାବାଳିକାର ଲେଗିଙ୍ଗସ୍ ବୋଲି ଦର୍ଶାଇବାକୁ ଚାହୁଁଛି, ଏ ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେଇଯିବ। ଦୁର୍ଗାଶିଷ, ନିହାତି 3 ଲେଗିଙ୍ଗସ୍ ମିଳିଛି, କୋଉଟା ସେ କୁନି ଝିଅର ଆଉ ଆଉ କାହାର, ଏ କଥାର ସ୍ପଷ୍ଟତା ଆସୁ। ଆଉ ବଡ଼ କଥା ହେଉଛି ଯେ ଯେଉଁ କଥା ଶିବରାମ ଯେ ଅନ୍ୟ ଅଂଶ କୁଆଡ଼େ ଗଲା, ଆପଣ ତ ଜାଣିଛନ୍ତି ଯେଉଁ ବଡି ପାର୍ଟସ୍ ମିଳିଲା କି କେଇ ଖଣ୍ଡ ହାଡ଼ ମିଳିଲା, ତ ଅନ୍ୟ ପାର୍ଟସ୍ କୁଆଡ଼େ ଗଲା? ୟାର ଉତ୍ତର କାହିଁକି SIT ଦେଉନି ଶିବରାମ? ନା ଭାଇ, ଇଏ ନିଶ୍ଚିତ ଭାବରେ SIT ମୁଖ୍ୟ ଯେତେବେଳେ ବନ୍ଦ ଲଫା ଭିତରେ ଯେତେବେଳେ ହାଇକୋର୍ଟଙ୍କୁ ତଦନ୍ତ ରିପୋର୍ଟ ଦାଖଲ କରୁଛନ୍ତି ସେଇ ସମୟରେ SIT ମୁଖ୍ୟ ଯେଭଳି ଭାବରେ ବାହାଦୁର ନେବା ପାଇଁ ଗଣମାଧ୍ୟମ ସାମ୍ନାରେ ପ୍ରେସ୍ ମିଟ୍ କରୁଛନ୍ତି ଏବଂ ନିଜର ହତ୍ୟାକାଣ୍ଡର ଖୁଲାସା କରିକି କହୁଛନ୍ତି ମୋ ଜୀବନକାଳ ମଧ୍ୟରେ ଇଏ ସବୁଠୁ ଗୋଟେ ଜଟିଳ ତଦନ୍ତ ପ୍ରକ୍ରିୟା ଥିଲା ଏବଂ ସବୁଠୁ ଲୋମହର୍ଷଣକାରୀ ଘଟଣା ଥିଲା ବୋଲି ସେଇଟା ବିବୃତି ରଖୁଛନ୍ତି। କିନ୍ତୁ ଯଦି ସେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଏବଂ ସେଠି ତାଙ୍କର ଉତ୍ତରଦାୟିତ୍ୱ ରହିଛି, ଯଦି ସେ ଗଣମାଧ୍ୟମକୁ ସାମ୍ନା କରୁଛନ୍ତି ଗଣମାଧ୍ୟମର ସମସ୍ତ ପ୍ରଶ୍ନର ଉତ୍ତର ଦେବାର ଉତ୍ତରଦାୟିତ୍ୱ ମଧ୍ୟ SRD ମୁଖ୍ୟଙ୍କର ରହିଛି। କିନ୍ତୁ ସେ ଯେଉଁଭଳି ଭାବରେ ଯେଉଁ ଏଇ ଯେଉଁ ଦିଗକୁ ଯେ ଘଟଣାସ୍ଥଳରେ ଯେତେବେଳେ ମାତ୍ର 14 ହାଡ଼ ଯେତେବେଳେ ଘଟଣାସ୍ଥଳରୁ ଜବତ ହେଇଥିଲା ସେତେବେଳେ ଅନ୍ୟ ହାଡ଼ ସବୁ ଗଲା କୁଆଡ଼େ, ଏବଂ ଯଦି ଅନ୍ୟ ହାଡ଼କୁ ଅନ୍ୟ କୌଣସି ଜାଗାରେ ଲୁଚେଇ ରଖାଯାଇଛି ତେବେ ସେ ହାଡ଼ ଗୁଡ଼ିକ କେଉଁ ଜାଗାରେ ଅଛି SRD ମୁଖ୍ୟ ଏଯାଏଁ ସ୍ପଷ୍ଟ କରୁନାହାନ୍ତି। ତେବେ ଘଟଣାସ୍ଥଳରେ ସେ ଯେଉଁ କହୁଛନ୍ତି ଯେ ସେଇ ସ୍ଥାନଟି ଯେଉଁ ସ୍ଥାନରେ 14 ହାଡ଼ ଜବତ ହେଇଥିଲା ସେଇ ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ଗୋଟେ ଜନଗହଳି ସ୍ଥାନ ଏବଂ ଗୋଟେ ଜନବସତି ମଧ୍ୟ ସେଇ ଅଞ୍ଚଳରେ ରହିଛି, ଏବଂ ଆପଣ
ଆପଣ ଦେଖିଥିବେ ଯୋଉ ପୋଖରୀ ଏବଂ ସେଠି ଗାଁକୁ ଯିବା ପାଇଁ ମଧ୍ୟ ଗୋଟେ ତାର ଅପର ପାର୍ଶ୍ୱରେ ପୋଖରୀ ଅପର ପାର୍ଶ୍ୱରେ ଗାଁକୁ ପ୍ରବେଶ ପାଇଁ ମଧ୍ୟ ଗୋଟେ ମୁଖ୍ୟ ରାସ୍ତା ମଧ୍ୟ ରହିଛି। ତେଣୁ ଏଭଳି ଭାବରେ ଯୋଉଠି ମାନେ ଏତେ ଲୋକ ଯିବା ଆସିବା କରୁଥିଲେ ଏବଂ ଗୋଟେ ଜନବସତି ଅଞ୍ଚଳ ଥିଲା ଏବଂ ପୋଖରୀ ପାଖରେ ଗୋଟେ ନଡ଼ିଆ ବାହୁଙ୍ଗା ପକା ହେଇକି ଯଦି ଡେଡ଼ବଡି ଥିଲା ତ ସେଇଠି ନିଶ୍ଚିତ ଭାବରେ ଯୋଉ ବୁଲା କୁକୁର ମାନେ ରହିଛନ୍ତି କାଉ ମାନେ ରହିଛନ୍ତି ତ ସେଠି ସେମାନେ ଯିବା କଥା। ତ ନିଶ୍ଚିତ ଭାବରେ ଗନ୍ଧ ଆସିବା କଥା, ଡେଡ଼ବଡିର ଗନ୍ଧ ଆସିବା କଥା। କିନ୍ତୁ ଏସବୁ ପ୍ରଶ୍ନକୁ ଯେତେବେଳେ ଏସ୍ଆଇଟି ମୁଖ୍ୟଙ୍କୁ ପଚରାଯାଇଥିଲା ସେ ସମ୍ପୂର୍ଣ୍ଣ ରୂପେ ଏ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି। ତେଣୁ ଏଠି କୋଉଠି ନା କୋଉଠି ଏସ୍ଆଇଟି ମୁଖ୍ୟଙ୍କର ଏ ଯୋଉ ତଦନ୍ତ ପ୍ରକ୍ରିୟା ଉପରେ ନିଶ୍ଚିତ ଭାବରେ ରାଜ୍ୟବାସୀ ଯୋଉ ଭରସା କରୁଥିଲେ, ଯୋଉ ବିଶ୍ୱାସ କରୁଥିଲେ ରାଜ୍ୟବାସୀ ଯେ ଏସ୍ଆଇଟି ମୁଖ୍ୟ କିଛି ଗୋଟେ ବଡ ଖୁଲାସା କରିବେ, ସେ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ଇଏ ଗୋଟେ ବଡ ଷଡ଼ଯନ୍ତ୍ର ଇଏ ଭଳିଆ ଯାହା ହୃଦବୋଧ କରୁଛନ୍ତି ନୟାଗଡ଼ବାସୀ। ନିହାତି ଇଏ ଅରୁଣଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଅରୁଣଙ୍କ ଷଡ଼ଯନ୍ତ୍ର କି, ଏ ପ୍ରଶ୍ନ ରାଜ୍ୟବାସୀ ଉଠାଉଛନ୍ତି। ବଡ଼ କଥା ହେଉଛି ଯେ ଗୋଟେ 17, 18 କି 19 ବର୍ଷ ହେବ, ଏତେ କମ୍ ବୟସର ପିଲାଟେ ଛାତ୍ରଟିଏ ଖାଲି ଗୁଗଲ୍ ସର୍ଚ୍ଚ କରିକରି IPS ପ୍ରତ୍ୟୁଷ ଦିବାକରଙ୍କୁ ବୋକା ବନେଇଦେଲା, ନୟାଗଡ଼ ପୋଲିସକୁ ବୋକା ବନେଇଦେଲା। ନୟାଗଡ଼ ପୋଲିସ ପରୀର ବାପା ମା, ବଡ଼ ବାପା ବଡ଼ ମାଆଙ୍କୁ ଟର୍ଚର୍ କରୁଥିଲେ ଏ ସରସ୍ୱତୀକୁ ସୁରକ୍ଷା ଦେବା ପାଇଁ। ବାବୁଲି ନାୟକ ତା ଲୋକ ଲଗେଇକି ପିଟେଇଲା ଅଶୋକ ସାହୁଙ୍କୁ, କ'ଣ ଏଇ ସରୋଜ ସେଠୀକୁ ସୁରକ୍ଷା ଦେବା ପାଇଁ? 12 ଦିନ ମାନସିକ ନିର୍ଯାତନା ଦେଲେ, ଶ୍ରାଦ୍ଧ ଟିକେ କରିବା ପାଇଁ ଦେଲାନି ପୋଲିସ, କ'ଣ ଏଇ ସରୋଜ ସେଠୀକୁ ସୁରକ୍ଷା ଦେବା ପାଇଁ? ଆପଣ ଏହାକୁ ବିଶ୍ୱାସ କରୁଛନ୍ତି? ଦର୍ଶକ ଏହାକୁ ବିଶ୍ୱାସ କରୁଛନ୍ତି? ରାଜ୍ୟବାସୀ ଏହାକୁ ବିଶ୍ୱାସ କରୁଛନ୍ତି କି ଗୋଟେ ଛୋଟ ପିଲା 17-18 ବର୍ଷର ପିଲା ଏମିତି କାଣ୍ଡ କରିକି 5 ମାସ ପର୍ଯ୍ୟନ୍ତ ରହିଗଲା, କେହି ତାକୁ ଜାଣିପାରିଲେନି, ଧରିପାରିଲେନି। ସେ ଡେଡ଼ବଡ଼ିରୁ ସବୁରୁ ସ୍ମେଲ୍ ବି ହେଲାନି, ଡଷ୍ଟ କୁଆଡ଼େ ଯାଇକି ଧରିପାରିଲାନି, ଅନ୍ୟ ପାର୍ଟସ୍ କୁଆଡ଼େ ଗଲା, ଏତେ ଜଲ୍ଦି ଡିକମ୍ପୋଜ୍ଡ ହେଇଗଲା। ମୃତ ପରେ ଗୋଟେ କେମିକାଲ ଆସେ, ସେ କେମିକାଲଟାକୁ ଫୋରେନ୍ସିକ୍ ରିପୋର୍ଟରେ ଆସିଲା କି? ଯଦି ସିମେଣ୍ଟ ମିଳିଲା ତାହେଲେ ସେ ସିମେଣ୍ଟଟା କେତେବେଳେ ମିଳିଲା? ପରେ ନାଇଁକି ଲଗେଇ ଦିଆଯାଇଛି, ଇଏ ପରେ ଲଗେଇ ଦିଆଯାଇଛି କି ସେଠିକି? ଏ ପ୍ରଶ୍ନ ତ ଆସିବା ସ୍ୱାଭାବିକ, ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏ ପ୍ରଶ୍ନ ପଚାରିଲେ SIT ମୁଖ୍ୟ ମୁହଁ ବୁଲେଇକି ପଳାଉଛନ୍ତି। ଆଜ୍ଞା ଏ ପ୍ରଶ୍ନ ପରୀର ମା ପଚାରୁଛି, କୁନି ଝିଅର ମା ପଚାରୁଛନ୍ତି, ଏ ପ୍ରଶ୍ନ ସେ କୁନି ଝିଅର ବାପା ପଚାରୁଛନ୍ତି, କାରଣ ସେ ତାଙ୍କ ଝିଅକୁ ହରାଇଛନ୍ତି। ତାଙ୍କର ଆପଣଙ୍କ ଉପରେ ବିଶ୍ୱାସ ନାହିଁ, ଆପଣ କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ଖୁସି କରିପାରିବିନି। କାହାକୁ ଆପଣ ଖୁସି କରିଛନ୍ତି? ଖାଲି ସରକାରଙ୍କୁ ଖୁସି କରିଛନ୍ତି। ଦୟାକରି ସେ ଅଡିଓ ଆଉ ଥରେ ପ୍ଲେ କରନ୍ତୁ। ଛୋଟ ଝିଅ ଯାଇଛି, ମୁଁ ତା ପ୍ରତି ମୋର ଦାୟିତ୍ୱ ରହୁଛି। ବାକି ମୁଁ ସବୁକୁ ତ ଖୁସି କିଏ ବି ଭଗବାନ ରାମ ବି କରିପାରିଲେନି, ମୁଁ ବି କରିପାରିବିନି। ଯେଉଁଟା ସରକାର ଚାହୁଁଥିଲା, ଯେଉଁ ଲେଗିନ୍ସ ପାଇଁ ଯେଉଁ ସକାଳ ପହରୁ ପାଣି ଶୁଖା ଚାଲିଥିଲା ତାହା ସଫଳ ହେଲା। ଯେଉଁଟା ସରକାର ଚାହୁଁଥିଲା, ଯେଉଁ ଲେଗିନ୍ସ ପାଇଁ ଯେଉଁ ସକାଳ ପହରୁ ପାଣି ଶୁଖା ଚାଲିଥିଲା ତାହା ସଫଳ ହେଲା। ଯେଉଁଟା ସରକାର ଚାହୁଁଥିଲା, ଯେଉଁ ଲେଗିନ୍ସ ପାଇଁ ଯେଉଁ ସକାଳ ପହରୁ ପାଣି ଶୁଖା ଚାଲିଥିଲା ତାହା ସଫଳ ହେଲା। ସରକାର ଯେଉଁଟା ଚାହୁଁଥିଲେ ସେଇଟା ସଫଳ ହେଲା। ଆଉ ବୋଥ୍ରା ସାର୍ କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ଖୁସି କରିପାରିବିନି। ଆପଣ ପୀଡ଼ିତାର ବାପା ମାଆଙ୍କୁ ଖୁସି କରିପାରିଛନ୍ତି କି? ଯେଉଁମାନେ ଲଢ଼େଇ କରୁଛନ୍ତି, ଲଢ଼େଇ କରି କରି ଯେଉଁମାନଙ୍କ ଆଖିର ଲୁହ ଶୁଖିଗଲାଣି, ଆପଣ ତାଙ୍କୁ ଖୁସି କରିପାରିଛନ୍ତି? ତାଙ୍କ ମୁହଁରେ ଗୋଟେ ସାଟିସ୍ଫ୍ୟାକ୍ସନର ହସ ଆଣିପାରିଛନ୍ତି କି, ଖୁସି ଆଣିପାରିଛନ୍ତି କି? ନାଇଁ, ତାଙ୍କ ଝିଅକୁ ନ୍ୟାୟ ମିଳିଗଲା, ଆଣିପାରିନାହାନ୍ତି। କାଲି ତାଙ୍କର ରିଆକ୍ସନ୍ ଆପଣ ଶୁଣିଥିବେ ନିଶ୍ଚୟ, ଇଏ ତାଙ୍କର ସାଟିସ୍ଫ୍ୟାକ୍ସନ୍, ଇଏ ତାଙ୍କର ଖୁସି। ଦୟାକରି ତାଙ୍କ ମାଆଙ୍କର ରିଆକ୍ସନ୍ ଟିକେ ଆଉ ଥରେ ଚଲାନ୍ତୁ, ସେ କୁନି ଝିଅର ମାଆଙ୍କ ରିଆକ୍ସନ୍ ଟିକେ ଆଉ ଥରେ ଚଲାନ୍ତୁ। ସବୁ ଜାଗା ଆଜ୍ଞା ଗୋଟେ ଡ୍ରାମା ଚଲାଉଛନ୍ତି, ଯେଉଁ SIT ଟିମ୍ କିଛି ନାହିଁ, ସେ ଗୋଟେ ଡ୍ରାମା ଚଲାଉଛନ୍ତି। ଗୋଟେ ବୋଦା ହିସାବରେ ଗୋଟେ ତାକୁ କେମିତି ବଳି ପକେଇଦେବେ, ସେ ଯେଉଁ ସରୁ ସେଠି ଧରୁଛନ୍ତି ତାକୁ ବୋଦା କରିକି ବଳି ପକେଇବା ପାଇଁ ସେ ଧରୁଛନ୍ତି। ସେ ପ୍ରକୃତ ଦୋଷୀ କିଏ ଧରିନାହାନ୍ତି? ସେ କେନ୍ଦ୍ରରୁ ଯେଉଁ ସୁପାରିଶ କେନ୍ଦ୍ରକୁ ସେଆଡ଼ୁ NCPR ଯେଉଁ ସୁପାରିଶ କରିବା ପାଇଁ କହିଲେଣି କି କେନ୍ଦ୍ରକୁ ଯାଉ ବୋଲି କଥାଟା, ସେଇ ଡରରେ ଭୟରେ କାଳେ କେନ୍ଦ୍ରରୁ CBI ଟିମ୍ ଆସିବ କି CID ଟିମ୍ ଆସିବ, ସେ କ'ଣ ଗୋଟେ କେନ୍ଦ୍ର ଟିମ୍ ପଳେଇ ଆସିବ, ଆମର ଲୋକମାନେ ସବୁ ଧରା ପଡ଼ିଯିବେ, ଆମ ମନ୍ତ୍ରୀ ବି ଧରା ପଡ଼ିଯିବେ, ପୋଲ୍ ଖୋଲିଯିବ। ଆଉ ଏଇ ଯେଉଁ ମିଛ ପ୍ରହଳିକା ସୃଷ୍ଟି କରୁଛନ୍ତି ଏଇଟା ଟିକେ ଆଜ୍ଞା ବନ୍ଦ କରନ୍ତୁ। ଆପଣଙ୍କ ଉପରେ ଆମର ଟିକେ ତିଳେ ମାତ୍ର ବିଶ୍ୱାସ ନାହିଁ କି ଭରସା ନାହିଁ। ଆପଣ ଆସିଲେ ଆପଣଙ୍କ ମନ୍ତ୍ରୀ ଘୋଡ଼ିବା ପାଇଁ ଆପଣ ସେୟା କଲେ, ଆମକୁ କ'ଣ ଆମେ କ'ଣ ଆସୁଛନ୍ତି କ'ଣ କରିବୁ କ'ଣ ନାହିଁ ତ ଠିକ ନାହିଁ। ଆମେ ଯାହା ଏବେ କହିଲୁଣି ସେ ମନ୍ତ୍ରୀ କେତେବେଳେ କ'ଣ ଥିବେ ଆମକୁ ମାରିଦେବେ, ଆମେ ଆଜ୍ଞା ଏତିକି କହୁଛୁ। ଆମ ଯଦି କିଛି ହେଇଯାଏ
कि कौन हुए ये मंत्री संपूर्ण भाव दायी अरुण साहू दायी आज बाबुल चेला चामुंडा समस्त दायी हे तीन जन छड़ा बाबुल नायक अच्छे जयकृष्ण परिडा अच्छी जयकृष्ण परिडा अच्छी सभापति सी गोटे बही राउत उपसभापति अच्छी बोधे बही राउत जयकृष्ण परिडा आ गोटे जो कूर्बा गोटे बाहर से अखिल प्रधान एम सब मिसिकी केसटा को घंट खोल समस्ते जानते गाँव रचिश भाग लोक ए विषय सब किसी जानते जानक जानी से घंटा घटाऊँ प्रकृत दोषी से धरने चाहते कहीं सब पैसा पाई घर घर बुले समस्त मोबाइल कोटे हजार टाइम मोबाइल गोटे गोटे कौटो से भी पैसा आने से यदि अर्गान चोरी करनी तो जहाँ हाड़ गायब हो जाए बड़े अंश तो जहाँ गायब हो पुणी समस्त की कोड़े हजार टाइम मोबाइल गोटे गोटे तार गुहाल घर करदे क्या आ पैसा दे किए घर कर किए बैक आगे पैसा गोटे आसे कौन जोटा खाया को पाँच हईरा होते द्वारा धाते सुध को नापाई से सब कम कर चार पांच मस भर कमी कले के निहाती ये गोटे मार दुख ये गोटे मार हृदय कथा ता कथा को तो आप रेस्पेक्ट देलेनी एवं से जहाँ जहाँ नेले ना नेले ताको आपण तदंत परिसर को नेलेनी आपण कहउछन्ती मु समस्तंकु खुशी करि परिबेनी आपण गोटे माँ को तो खुशी करि पालेनी जे ता झियो को हरैछि आउ गोटे छोटो पिलाटे जहाँ को आपण सरोज सेठी दोषी बोली कहउछन्ती आपण ताकु सावाळक कहउछन्ती तांको घर लोक कहउछन्ती नाबालक तांको वकील कहउछन्ती नाबालक सेही 18-19 वर्ष हेतिबो एते कम बयसर पिलाटा खाली गूगल सर्च करी करी आपण को भुआ बुलाई देला प्रत्युष दिवाकर जणे आईपीएस तालीम नहीं कि आसीछन्ती आपण को पाखरे मशीनरी अछि आपण को पाखरे तदंत प्रक्रिया करिया पई गोटे टीम अछि आपण को से बोका बनाई देला पांच मास पर्यंत आपण जानि पारलेनी ना ताकु बकरा बना जाइछि ए कथा राज्यवासी पचारुछन्ती ए प्रश्न जहार उत्तर अरुण बोथरा एसआईटी मुख्य दबार आवश्यकता रहिछि ए प्रश्न साधारण जनता प्रश्न ए प्रश्न गोटे मार प्रश्न आउ ए प्रश्न को जत बेले आम रिपोर्टर संतोष पचारे अरुण बोथरा को बोथरा साहेब मुह बुले कि पलैले उत्तर देले नाही मात्र आपण माने जहाँ आपण को सुहब से प्रश्न पचारब आपण सांबादिक सम्मेलन डाकि जहाँ सुहब से जो प्रश्न आपण प्रिपेयर होकर आसी स्क्रिप्टेड नाटक भितर जहाँ जहाँ पॉइंट थी खाली से कहे टिकेट नाटक बाहर को पलैले आप क्वेश्चन आप किपरें ए अभोग आसूँ जदि जे दोषी ताकु दंड मिलू किंतु जदि सरोज सेठी दोषी आप कोर्ट ऑफ लॉ रे ताकु प्रमाणित करें तो नयगढ़ कांग्रेस रो प्रेसमिट होउची कुनी झी मामलें शुणु कांग्रेस कौन कौन 12/2020 दाखल हो ता 24/12/2000 शुणा हबार दिन धार्य हो माननीय उच्च न्यायालय दिन धार्य करेणु ता भितर एभली भाव एक सामाजिक सम्मेलन करी गोटे घटनार व्याख्या करवा एक दुर्भाग्यजनक कथा एवं आईन अनुमोदित नुहे एवं तदंतर दिग को बाटबणा करने तदंत को दिगहरा करने ए उद्देश्य बोली आम कांग्रेस पक्ष कहूँ परी को न्याय देवाई आमर कौन राजनैतिक अभिसंधि ना परी हूँ नयगढ़ मटीर गोटे कुनी झी आम सब नयगढ़ मटीर लोक नयगढ़ लोक तेणु परी की न्याय पर आम प्रथम संग्राम कर आसीचु एवं आमर संग्राम जारी रही जिते दिन जाए परी न्याय पाइब तेणु आम कांग्रेस टीम जो बस आगे आम कौन राजनैतिक अभिसंधि परी न्याय पर द्वितीय कथा है परी को न्याय देवाई एसआईटी मुख्य अरुण बोथरा जो सरोज सेठी की गिरफ्त कर एवं सरोज सेठी को कोर्टे कैपिटल पनिशमेंट दबार जो सफिसीयंट एविडेन्स अच्छी कल सामाजिक सम्मेलन से कहते मुझे से कथार केतरा कथा सत्य आम एकमत नुह तेणु आम कहूँ जो अपराधी खसी जावाई आईन रिच्छी गलाबाट ये तदंत भितर तैयारी मुझे सम्यक भाव कह मोर अन्न्य नेतृवर्ग मोर सहयोगी बंधु मैंने कहे प्रथम कथा है अभियुक्त जी जहाँ को बर्तमान दर्शा जाइए ताकर तार बयस होते बार्थ सर्टिफिकेट अनुसार तार बयस हो 6/2/2003 ता मैंने जो दिन घटना घटला परीर अपहरण है 14/7/2020 को 17 वर्ष 5 मास तेणु 17 वर्ष 5 मास जेहतु होती तेणु सी जड़े बाल अपराधी जड़े बाल अपराधी की
ना बालक को जो साबालक भाव में आख्या दि जाए कोर्टे प्रड्यूस कराला मुझे कहूँ से आईन में गला बाट आप कहूँ गोटे ना बालक हूँ तार बयस 17 वर्ष 5 मास एस आई टी तदंतकारी संस्था एक मेडिकल सर्टिफिकेट आधार रे जहाँ को ओसीफिकेशन टेस्ट बोली कहुची नयागढ़ हॉस्पिटल रे एक ओसीफिकेशन टेस्ट माध्यम रे एक सर्टिफिकेट ऑनलाइन से बाहर करते सर्टिफिकेट रो आधार रे वैज्ञानिक तथ्य अनुसार तार बयस को 18 वर्ष देखा जाए ताकू पोक्सो अदालत हाजिर कराला मोर ये एस आई टी मुख्य बत्रा साहब को प्रश्न हो 20 तारीख में आप अरेस्ट कले प्रेस रिलीज दे 20 तारीख में जे 20 तारीख में आम अरेस्ट कलु एवं पोक्सो कोर्टे आम कौन पुटअप करूँ पोक्सो कोर्ट में पुटअप करूँ मैंने 20 तारीख दिन से जो साबालक बोली एस आई टी नजर को आसला किंतु जो ऑनलाइन सर्टिफिकेट से मान्यवर नयागढ़ पोक्सो अदालत पाखे दाखल कर सर्टिफिकेट हूँ 21 तारीख दिन से सर्टिफिकेट बाहर जदि 20 तारीख दिन जो अरेस्ट करागला पोक्सो दफार जोटा एस आई टी प्रेस रिलीज आपको देखा दिने पूर्व केमी जमापड़ा जे सी जड़े साबालक आरेस्ट बेलू सी थी ना बालक सर्टिफिकेट बाहर तरह 21 तारीख में अनलाइन सर्टिफिकेट बाहर गोटे सेंट्रल एजेन्सी ओसीफिकेशन टेस्ट तेणु निश्चित भाव में काली कौटि ना कौटि नयागढ़ पोक्सो अदालत आहरी मान्यवर उच्च न्यायालय अच्छा सर्वोच्च अदालत अच्छा तेणु सर्वोच्च ये अपिलेट फोरम मैंने का नाबालक घोषणा कर संभावना रही जदि से कहीं नाबालक घोषणा है तेज जो दफारे सी आरेस्ट हो दफार प्रिंसिपल पनिशमेंट हूँ फाँसी दंड व्यवस्था अच्छी किंतु जदि सी नाबालक होगा तेज तीन वर्ष दंड मिल तेणु भविष्य में सी प्रिंसिपल पनिशमेंट न पाइबार संभावना अच्छी ये कागजपत जहाँ एस आई टी रद्त रिपोर्ट जहाँ कह द्वितीय कथा है परीर डेड बॉडी बाहर अपहरण है 14 तारीख दिन 14 तारीख दिन जो अपहरण है से दिन सदर थाना केस नंबर 98/2020 एक मोकदमा पंजीकृत है क्रिमिनाल प्रोसीडिंग पंजीकृत है से क्रिमिनाल प्रोसीडिंग अनुसार 363 दफार अपहरण होतापर 14 तारीख दिन पर 23 तारीख दिन जुलाई 23 तारीख दिन जितेबाड़ परीर मृतदेह अपराह बाहर तार घर पछपटे एक ईर बाहर परित्यक्त एक पोखरी बाहर पाखु गोटे लटारु बाहर तार तीन दिन दुई दिन पूर्व मानने 21 तारीख दिन आपण मैंने गणमाध्यम जानते एक संधानी कुकुर तालीम प्राप्त संधानी कुकुर आसला एवं जो जगार परीर शब बाहर गलित शब बस्ताटा बाहर से पाखर 2 फुट 3 फुट छाड़ी कूड़ा उपरे से कुकुर जाइए जदि परीर शब से पड़ा तेज से कुकुर रिटर्न करने कथा कारण से हूँ राज्य पुलिस डॉग स्क्वाड एवं जो उच्चस्तरीय तालीम प्राप्त संधानी कुकुर तेणु संधानी कुकुर डिटेक्ट करने कथा किंतु संधानी कुकुर डिटेक्ट कर पारानी एवं जोटा हूँ मुदलार घर मान अभियुक्त घर सर से घर से घर को संधानी कुकुर गलना ताने ना अभियुक्तर घर को सन्धान कर पारा ना शब को चिन्ह कर शब को सन्धान कर पारा तेनाली दुईटा जाक पुलिस कुकुर दुई थर आसी गोटे 21 तारीख आसी गोटे 24 तारीख आसी 24 तारीख में अभियुक्त भेरी मच प्रेजेंट थी गाँव में घर थी अभियुक्त को सन्धान कर पारानी एपटे ता पूर्व 23-21 तारीख में जदि तार शबा 14 तारीख दिन पड़ी से पुलिस संधानी कुकुर तार संधान पाइला ना तेणु एटी गोटे आईन रला बाट रहा कल अभियुक्त कोर्टे खसी जावाई द्वितीय आउ गोटे कथा है परीर मृतदेह जहाँ कल एस आई टी मुख्य अरुण बत्रा साहब कहले परीर मृतदेह जितेबाला अभियुक्त बस्तार पुरेला से मुंड को तल को करी गोड़ को ऊपर को कला ऊपर कर बस्तार चुट्टी बांधला बांधिकी पकईदेला जदि गोटे जाक डेड बॉडी बॉडी परीर शरीर गोटे बस्ता भितर पड़ा तेब जितेबाला बाहर आपण मैंने समय जानते गोटे मनीष देह 206 खंड हाड़ था जितेबाला परीर शब बाहर तार भिड कहले मुझे देखे मो पा अच्छी या पर भी देखेदेवी आपन को मात्र 14-16 खंड हाड़ बाहर तेणु यहाँ गोटे असंभव कथा गोटे मनीष पिला जदि गोटे बस्ता भितर पड़ा बाहर पड़ा जो डेड बॉडी बाहर तेज तार
ଖପୁରିଟା ବାହାରିଲା ଏବଂ 14-16 ଖଣ୍ଡ ହାଡ଼ ବାହାରିଲା। କେମିତି କାଲି ପ୍ରମାଣ କରିବେ ସେ ଭିତରେ ଗୋଟେ ଡେଡ୍ ବଡି ତା ଭିତରେ ଥିଲା ବୋଲି। ମୁଁ ପରି କଥା କହୁନି, ବୋଥରା ସାହେବଙ୍କ କଥା ସତ ହୋଇପାରେ, ଆମେ ଚାହୁଁଛୁ ଅପରାଧୀ କି ଫାଶୀଦଣ୍ଡ ଦିଆଯାଉ, କିନ୍ତୁ ତଦନ୍ତରେ ଯେଉଁ ଫାଙ୍କ ସୃଷ୍ଟି ହୋଇଛି ନିଶ୍ଚିତ ଭାବରେ ଅପରାଧୀ ଖସିଯିବ ବୋଲି ବର୍ତ୍ତମାନ ସଂଶୟ ସୃଷ୍ଟି ହେଉଛି, ସନ୍ଦେହ ସୃଷ୍ଟି ହେଉଛି ଆମ ମନରେ ବୋଲି ମୁଁ ଆଜି ଆପଣମାନଙ୍କୁ ଡାକିକି ସବୁ କଥା କହୁଛି। ତେଣୁ ଯେତେବେଳେ 14-16 ଖଣ୍ଡ ହାଡ଼ ବାହାରିଲା, ତେଣୁ ଗୋଟେ ପୂର୍ଣ୍ଣ ମଣିଷ, ପୂର୍ଣ୍ଣ ଛୁଆ, ମଣିଷ ପିଲା ତା ଭିତରେ ନଥିଲା ବୋଲି ନିଶ୍ଚିତ ଭାବରେ କୋର୍ଟରେ ଆଙ୍କର ଓକିଲ, ତା'ର ସରୋଜର ଓକିଲ ପ୍ରମାଣ କରିପାରିବ। ଚତୁର୍ଥ ସବୁଠାରୁ ମୂଲ୍ୟବାନ କଥା ଯେଉଁଟା ଆପଣଙ୍କ ଆଗରେ ମୁଁ ଏବେ ରଖିବି, ଏସ୍ଆଇଟିର ସବୁଠୁ ମୁଖ୍ୟ ଅସ୍ତ୍ର ହେଲା ପରୀର ସାର୍ଟ, ପରୀର ଯେଉଁ ଫ୍ରକ୍, ତା'ର ଯେଉଁ ନାଲି ଧଳା ଆଉ ବ୍ଲୁ କଲର୍ର ଯେଉଁ ଫ୍ରକ୍ଟି ପରୀ ପିନ୍ଧିଥିଲା, ସେଇ ଫ୍ରକ୍ଟି ତା'ର ଜବତ ହେଲା 23 ଦିନ। ତା ଶବ ଯେଉଁ ବ୍ୟାଗ୍ରେ ବସ୍ତାରେ ଥିଲା, ସେ ବସ୍ତା ଭିତରୁ ପରୀର ଜବତ ହେଲା ତା'ର ସାର୍ଟ, ଯେଉଁ ସାର୍ଟଟା ତା'ର ଜବତ ହେଲା ସେଇ ସାର୍ଟଟା ନୟାଗଡ଼ ସଦର ଥାନାରେ ସେ ସାର୍ଟଟି ରହିଲା। ଯେଉଁଟା ମୁଖ୍ୟ କଥା ମୁଁ ଆପଣମାନଙ୍କ ଆଗରେ କହୁଛି, ସେ ସାର୍ଟଟା ପରୀର ଶବ ବସ୍ତା ଭିତରୁ ଜବତ ହେଲା ଏବଂ ସେ ସାର୍ଟଟା 23 July 2020 ଠାରୁ ସେ ସାର୍ଟଟା ରହିଲା, ଶବ ରହିଲା, ତେଣୁ ଶବ ସଦର ଥାନାରେ ଯେତେବେଳେ ରହିଲା ଆଶ୍ଚର୍ଯ୍ୟ ଲାଗୁଛି। କାଲି ରେକର୍ଡ଼ ଯେତେବେଳେ ଯାଞ୍ଚ କଲୁ, ରେକର୍ଡ଼ଟାକୁ ଟିକେ ଦେଖିଲୁ, ଯେତେବେଳେ ଆଇନଜୀବୀ ହିସାବରେ କ'ଣ ସେ କେସ୍ରେ ଅଛି, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ, 25/11/2020 ମାନେ 25 November ପରୀର ବାପା ମା' ଆତ୍ମାହୁତି ଦେଲେ, ଉଦ୍ୟମ କଲେ 24/11/2020 ବିଧାନସଭା ଆଗରେ, 24/11/2020 ପରଦିନ 25/11 ପରୀର ଯେଉଁ ସାର୍ଟରେ ହ୍ୟୁମାନ୍ ସିମେନ୍ ସ୍ପର୍ମ ବୋଲି ଯେଉଁଟା କହୁଛନ୍ତି ଲାଗିଥିଲା ବୋଲି ଏସ୍ଆଇଟି ମୁଖ୍ୟ ସିଦ୍ଧାନ୍ତରେ ପହଞ୍ଚିକିରି ତାକୁ ପରୀକ୍ଷା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟରୀ କି ଯେତେବେଳେ ପଠାଇଲେ SFSLକୁ ଯେତେବେଳେ ତାକୁ ପରୀକ୍ଷା ପାଇଁ ପଠାଗଲା 25/11/2020। ମୋର ଆଜି ତଦନ୍ତକାରୀ ସଂସ୍ଥାକୁ ପ୍ରଶ୍ନ ରହୁଛି, ଯଦି ଗୋଟେ ମୁଦଲାକୁ ଆମେ ଅପରାଧୀ ବୋଲି କୋର୍ଟରେ ଦଣ୍ଡ କରାଇବା, ପୋଲିସ ପାଖରେ ଯଦି 95 July 23 25/11 ହେଉଛି 95 ଦିନ ଗୋଟେ ସାର୍ଟ ପୋଲିସ କବ୍ଜାରେ ପୋଲିସର ପାଖେ ରହିଲା ପରେ, ପରୀର ବାପା ମା' ଆତ୍ମାହୁତି ଉଦ୍ୟମ ଯେଉଁଦିନ କଲେ 24/11 ବିଧାନସଭା ଆଗରେ, ତା ପରଦିନ 25/11 ସେ ସାର୍ଟକୁ ନୟାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଗଲା ଏବଂ ସେ ସାର୍ଟକୁ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟରୀକୁ ପଠାଗଲା। ମୋର ପ୍ରଶ୍ନ ହେଉଛି, ଯଦି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ଆପଣ ବି ଜଣେ IPS ଅଫିସର, ଆପଣମାନଙ୍କର ମଧ୍ୟ କିଛି ତଦନ୍ତରେ ଅନୁଭବ ଅଛି, 25/11 ପୂର୍ବରୁ ସେ ସାର୍ଟରେ ହ୍ୟୁମାନ୍ ସିମେନ୍ ସ୍ପର୍ମ ଲାଗିଥିଲା ନା ନାହିଁ କ'ଣ ଆପଣ ଜାଣିପାରିନଥିଲେ? SIT ବୋଥରା ସାହେବଙ୍କ ଆଖି ଯଦି ଦିଶିଲା ସେ ସାର୍ଟରେ ସିମେଣ୍ଟ ଲାଗିଛି, ତେବେ ନୟାଗଡ଼ ଏସ୍ପିଙ୍କ ଆଖିକି କେମିତି ସେଇଟା ଦିଶିନଥିଲା ଯେଉଁଥିପାଇଁ 95 ଦିନ ରହିଲା? 95 ଦିନ ପୋଲିସ ହେଫାଜତରେ ଗୋଟେ ସାର୍ଟ ରହିଲା ପରେ ଯଦି ସେ ସାର୍ଟରେ ପଛରେ ସିମେଣ୍ଟ ସ୍ପର୍ମ ବାହାରିବ ବୋଲି କୁହାଯିବ, ତାହାର ଏଭିଡେନ୍ସିଆରୀ ଭାଲ୍ୟୁ କୋର୍ଟ ତାକୁ କେତେ ଦୂର ଗ୍ରହଣ କରିବେ? ଏଇଟା ଆଜି ମୁଖ୍ୟ ପ୍ରଶ୍ନ ଆମର ରହିଛି। ତେଣୁ ଯେଉଁଥିପାଇଁ ଅପରାଧୀ ଖସିଯିବାର ଯେଉଁ ବାଟ ତିଆରି କରାଯାଇଛି, ତେଣୁ ପ୍ରକୃତରେ ପରୀ ନ୍ୟାୟ ପାଇବନି। ଆଜି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଯେଉଁ ପ୍ରାୟୋଜିତ ତଦନ୍ତ ବୋଲି ଆମେ ଆଗରୁ କହୁଥିଲେ, କି କେଉଁ କାହାକୁ ନା କାହାକୁ ଘଣ୍ଟ ଘଡ଼ାଇବା ପାଇଁ, କି କେଉଁ ଚୌକି ବଞ୍ଚିବା ପାଇଁ, କାହାର ମୁଣ୍ଡକୁ ବଞ୍ଚାଇବା ପାଇଁ ଏଭଳିଆ ଗୋଟେ ପରଫେକ୍ଟରୀ ଅମନଯୋଗୀ ତଦନ୍ତ କରାଯାଇଛି ବୋଲି ଆମେ ଦୃଢ଼ ନିଶ୍ଚିତ। ଦ୍ୱିତୀୟ କଥା ହେଲା, ଆସନ୍ତା ଗତକାଲି ପରୀର ଲେଗିନ୍ସ ଭିତରୁ ବାହାରିଲା, ପୋଖରୀ ଭିତରୁ ବାହାରିଲା ବୋଲି ଆମେ ଗଣମାଧ୍ୟମରେ ଦେଖିଛୁ। ମୁଁ ଜଣେ ଆଇନଜୀବୀ ହିସାବରେ କହିବି, ମୋ ପାଖରେ ଜଣେ ଆଇନଜୀବୀ ବନ୍ଧୁ ମୋର ଅନଜ ବାବୁ ବସିଛନ୍ତି, ଆପଣମାନଙ୍କର ମଧ୍ୟ ଏଥିରେ ଅଛି, ଯେଉଁ ପୋଲିସର କର୍ତ୍ତବ୍ୟ କ'ଣ, ଯଦି ପରୀର ଲେଗିନ୍ସଟା ପୋଖରୀ ଭିତରୁ ବାହାରିଲା, ପ୍ରଥମ କର୍ତ୍ତବ୍ୟ ହେଲା ସେ ଲେଗିନ୍ସ ଯେତେବେଳେ ବାହାରିଲା, ପରୀର ମା' ସେ ଲେଗିନ୍ସଟା ତାକୁ ଯିଏ ପିନ୍ଧେଇଥିଲା ଅପହରଣ ଯେଉଁଦିନ ହେଲା July 14, ସେ ଲେଗିନ୍ସଟା ପରୀର ମା' ଚିହ୍ନଟ କରିବା କଥା ଯେ ଏଇଟା ମୋ ଝିଅର କି ଏଇଟା ଆଉ କାହାର, ଏଇଟା ହେଉଛି ପ୍ରାଥମିକ କର୍ତ୍ତବ୍ୟ ତଦନ୍ତକାରୀ ସଂସ୍ଥାର, ସେ ଲେଗିନ୍ସଟାକୁ ସେ ଚିହ୍ନାଇବା ଦରକାର ଏବଂ ପରୀର ମା' ହଁ କରିବା ଦରକାର, ଏଇ ଲେଗିନ୍ସଟା ହେଉଛି ମୋ ଝିଅର, ସେ ସେଦିନ ଘଟଣା ଦିନ ସେ ଲେଗିନ୍ସଟା ଯେଉଁଦିନ ଅପହରଣ ହେଲା ଏଇ ଲେଗିନ୍ସଟା ସେ ପିନ୍ଧିଥିଲା। ମୁଁ କାଲି ଗଣମାଧ୍ୟମର ସବୁ କଥା ଦେଖିଛି,
ସେ ଲେଗିନ୍ସ କାଲି ଜବତ ହେଲା ବେଳେ ପରୀର ମାଆଙ୍କର ଜବତ ତାଲିକା ଦସ୍ତଖତ କରିବା କଥା, କାରଣ କାଲି କୋର୍ଟ କ'ଣ ଦେଖିବେ? କାଲି ଯେତେବେଳେ ମାମଲାର ବିଚାର କରାଯିବ ଏକ ସଙ୍ଗୀନ ଅପରାଧରେ, ଫାଶୀ ଦଣ୍ଡର ଏକ ସଙ୍ଗୀନ ଅପରାଧରେ କାଲି ଯେତେବେଳେ ମୋକଦ୍ଦମା ବିଚାର କରାଯିବ, ମାନ୍ୟ ଜଜ୍ ଯେତେବେଳେ ଜବାବ ସୁଆଲ ହେବ କୋର୍ଟରେ, କ'ଣ ଦେଖିବେ? ପରୀର ମାଆ କି ବାପା ହୁଅନ୍ତୁ, ସେଇ ଲେଗିନ୍ସଟା ଯେଉଁ ଜବତ ହେଲା ସେଥିରେ ଜବତ ତାଲିକାରେ ତାଙ୍କ ଦସ୍ତଖତ ଅଛି ନା ନାହିଁ, ତାଙ୍କ ସାମ୍ନାରେ ଜବତ ହେଇଛି ନା ନାହିଁ, ସେ ଲେଗିନ୍ସଟାକୁ ସିଏ ଚିହ୍ନଟ କରିଛନ୍ତି ମୋ ଝିଅର କି ସେ ଲେଗିନ୍ସଟା ଆଉ କାହାର ବୋଲି ଚିହ୍ନଟ ହେଇଛି ନା ନାହିଁ। ଯଦି ସେମାନେ ମନା କରିବେ ନାଇଁ ଏଇଟା ମୋର ନୁହଁ, ଏତେ ଫାର୍ସ ଲାଗିକିରି ଯେଉଁ ଓଡ୍ରାଫ୍ ଟିମ୍ ଲାଗିକିରି ଗୋଟେ ଲେଗିନ୍ସ ପାଇଁ ଦୁଇ ଦିନ ହେଲା ଯେଉଁ କସରତ ଚାଲିଛି, ଏଇଟା ଗୋଟେ ଫାର୍ସ ବୋଲି ମୁଁ କହିବି? ଅଯଥାରେ ସମୟ ଶ୍ରାଦ୍ଧ କରାଯାଉଛି ବୋଲି ମୁଁ କହିବି? ତେଣୁ ମୋର ବି ବୋଥା ସାହେବଙ୍କୁ ଯାଇକି ସାମାଜିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ, ସେ ଲେଗିନ୍ସଟାକୁ ଆଗ ତା ମାଆ ପାଖରେ ଚିହ୍ନଟ କରାଯାଉ ଯେ ଏଇ ଲେଗିନ୍ସଟା ମୋ ଝିଅ ପିନ୍ଧିଥିଲା, ଘଟଣା ଦିନ ମୋ ଝିଅ ପିନ୍ଧିଥିଲା ବୋଲେ ତାର ସତ୍ୟ ଜଣାପଡ଼ିବ। ତେଣୁ ଆଉ ଗୋଟିଏ କଥା ହେଲା, ମୁଁ ଆପଣମାନଙ୍କୁ ବି କହି ରଖିବା ପାଇଁ ଚାହେଁ, ଯେଉଁ ପୋଖରୀରୁ ବର୍ତ୍ତମାନ ଲେଗିନ୍ସ ବାହାରୁଛି, ଯେଉଁ ପୋଖରୀ ପାଖରେ ପଡ଼ିଥିଲା ଶବ ଜୁଲାଇ 24-23 ତାରିଖ ବେଳକୁ, ସେ ପୋଖରୀରେ ପାଣି ନଥିଲା, ସେ ପୋଖରୀ ପୁରା ଶୁଖିଲା ପଡ଼ିଥିଲା। ପୋଖରୀର ମଝି ବର୍ତ୍ତମାନ ଯେଉଁଠି ମଣିଖମ୍ବ ପୋତା ହୁଏ ସେ ଜାଗାରେ ସମ୍ପୂର୍ଣ୍ଣ ଓଦାଳିଆ ଓଦାଳିଆ ଥିଲା ଏବଂ ପୁରା ପୋଖରୀ ପୋଖରୀ ସଂଲଗ୍ନ ଯେତିକି ଲୋକ ଏ ପୋଖରୀକି ବ୍ୟବହାର କରନ୍ତି ପାଣିକି, ଆପଣମାନେ ଯଦି ବ୍ୟକ୍ତିଗତ ଭାବରେ ଯାଇକିରି କି ଗଣମାଧ୍ୟମ ହିସାବରେ ଯାଇକିରି ତାଙ୍କୁ ପଚାରନ୍ତି ପୋଖରୀରେ ପାଣି କେତେବେଳେ ଥିଲା କି ନାହିଁ, ଆପଣମାନେ ଠିକ୍ ଉତ୍ତର ପାଇବେ। ମୋ ପାଖରେ ଯେତିକି ଖବର ଅଛି ସେ ଗ୍ରାମବାସୀଙ୍କମାନଙ୍କ ଠାରୁ, ମୋର କିଛି କ୍ଲାଏଣ୍ଟ ସେଠି ଅଛନ୍ତି, ସେ ପୋଖରୀ ଶୁଖିଲା ପଡ଼ିଥିଲା, ଗୋଟେ ଶୁଖିଲା ପୋଖରୀରେ ଗୋଟେ ଲେଗିନ୍ସଟେ କି ଫୋପାଡ଼ି ଦେଲେ ତ ନିଶ୍ଚିତ ଦିଶିବ, ତେଣୁ ସେତେବେଳେ ସେ ଲେଗିନ୍ସ ବି ବାହାରିଯିବା କଥା ଥିଲା। ନୟାଗଡ଼ ସଦର ପୋଲିସ କ'ଣ ପାଇଁ କର୍ତ୍ତବ୍ୟରେ ଅବହେଳା କଲେ? ଏସ୍ପି କ'ଣ ପାଇଁ କର୍ତ୍ତବ୍ୟରେ ଅବହେଳା କଲେ? ସେ ଲେଗିନ୍ସ କି ବାହାରି ପାରିଲେନି? ତେଣୁ ଆଜି ପ୍ରଥମ ତାଙ୍କର ହେଇଛି ତଦନ୍ତରେ ଅବହେଳା ହେଇଛି, ଯେଉଁଥିରେ ମୁଦଲା ପାଇଁ ଖସିଯିବା ପାଇଁ ବାଟ, ଫ୍ରକ୍ଟାକୁ 95 ଦିନ ତାଙ୍କ ପାଖରେ ସେ କ'ଣ ପାଇଁ ରଖିଲେ? ତାକୁ କ'ଣ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକି ପରୀକ୍ଷା ପାଇଁ ପଠାଇଲେନି, ଏକ୍ସପର୍ଟ ଓପିନିଅନ୍ ପାଇଁ ପଠାଇଲେନି? ତା ପୂର୍ବରୁ ମଧ୍ୟ ସେମାନେ ନୟାଗଡ଼ ସଦର ପୋଲିସ ପରୀର ଖପୁରୀ, ତାର ଦାନ୍ତ ଏବଂ ତାର ଜଙ୍ଘର ହାଡ଼କୁ ମଧ୍ୟ ନୟାଗଡ଼ ସଦର ପୋଲିସ ପରୀର ଦାନ୍ତ ଏବଂ ତାର ଖପୁରୀକି 14-8-2020 ନୟାଗଡ଼ ଏସ୍ଡିଜେଏମ୍ କୋର୍ଟଙ୍କ ମାଧ୍ୟମରେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକି ପଠାଇଥିଲେ। 29-8-2020 ନୟାଗଡ଼ ସଦର ପୋଲିସ ପରୀର ଫେମର ବୋନ୍ ମାନେ ତାର ଜଙ୍ଘର ହାଡ଼କୁ ମଧ୍ୟ ନୟାଗଡ଼ ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର କରିକି ତାକୁ ମଧ୍ୟ ଫରେନ୍ସିକ୍ ଲାବୋରେଟୋରୀକି ପଠାଇଥିଲେ। ତେଣୁ ଯଦି ତାର ଦାନ୍ତକୁ, ତା ଖପୁରୀକି, ତାର ଜଙ୍ଘର ହାଡ଼କୁ ପଠାଇ ପାରିଲେ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟା ଆଜି ମୁଖ୍ୟ ଅସ୍ତ୍ର ହେଇଛି ଏସ୍ଆଇଟିର ପରୀର ଫ୍ରକ୍, ସେ ଫ୍ରକ୍ରେ ହ୍ୟୁମାନ୍ ସିମେନ୍ ସ୍ପର୍ମ ଲାଗିଥିଲା ବୋଲି ଆଜି କୁହାଯାଉଛି, ସେ ସାର୍ଟଟାକୁ କ'ଣ ପାଇଁ ନୟାଗଡ଼ ସଦର ପୋଲିସ କୁହନ୍ତୁ କି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ସାର୍ କୁହନ୍ତୁ, ତାଙ୍କ ପାଖରେ 95 ଦିନ ଧରି ରଖିଥିଲେ ତାର ଉତ୍ତର ଦିଅନ୍ତୁ। ସେ ସାର୍ଟ ଯଦି କାଲି ସେ ସ୍ପର୍ମ ହବ କୋର୍ଟରେ ଯେତେବେଳେ କାଲି ପ୍ରଡ୍ୟୁସ୍ ହବ, 95 ଦିନ ରଖିଥିଲେ ତାର ସତ୍ୟତା ରହିବନି, ତାର ଏଭିଡେନ୍ସରେ ଭାଲ୍ୟୁ କୋର୍ଟ ରହିବନି, ମୁଁ ସ୍ଥିର ନିଶ୍ଚିତ ଅପରାଧୀ ଖସିଯିବା ପାଇଁ ଗୋଟେ ବଡ଼ ବାଟ ତିଆରି ହେଇଛି। ସେଥିପାଇଁ ଶେଷରେ କହିବି, ମାନ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ 24-11-2020 ଯେଉଁ ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁସାରେ, ଯେଉଁ ରୁଲିଂ ଅନୁସାରେ ଯେଉଁ ତଥ୍ୟ ରଖିଥିଲେ ପବିତ୍ର ବିଧାନସଭା ଗୃହରେ, ସେଥିରେ ସେ କହିଥିଲେ, ତାଙ୍କର ଯେଉଁ ଓପିନିଅନ୍, ଏକ୍ସପର୍ଟ ଓପିନିଅନ୍ କଥା କହିଥିଲେ, ସେ କହିଥିଲେ ଯେ ଓପିନିଅନ୍ ଟୁ ସେକ୍ସୁଆଲ୍ ଆବ୍ୟୁଜ୍ ଆଣ୍ଡ କଜ୍ ଅଫ୍ ଡେଥ୍ କ୍ୟାନ୍ ନଟ୍ ବି ଡିଟର୍ମିନ୍ଡ ଆଟ୍ ଦି ଷ୍ଟେଜ୍ ଅଫ୍ ଡିକମ୍ପୋଜିସନ୍ ୱିଥ୍ ଆଭେଲେବୁଲ୍ ବଡି ପାର୍ଟସ୍। ଆଭେଲେବୁଲ୍ ବଡି ପାର୍ଟସ୍, ଆପଣମାନେ ସମସ୍ତେ ପଢୁଆ ସାମ୍ବାଦିକମାନେ ଏଇଠି ବସିଛନ୍ତି, ଆଭେଲେବୁଲ୍ ବଡି ପାର୍ଟସ୍ ଏ ଅର୍ଥ କ'ଣ? ଫୁଲ୍ ବଡି ପାର୍ଟ ନୁହଁ, ଯେତିକି ମିଳିଲା, ଯଦି ଗୋଟେ ବସ୍ତା ଭିତରେ ପୁରା ପରୀର ଶବଟା ବନ୍ଧା ଚୁଟି ବନ୍ଧା ହେଇକିରି ଫୋପଡ଼ା ଗଲା, ତେବେ ବାହାରିଲା ବେଳକୁ ଆଭେଲେବୁଲ୍ ବଡି ପାର୍ଟସ୍ କ'ଣ ବାହାରିବ? ପୁରା ଗୋଟେ ମଣିଷ ତାର ବୁଢ଼ା ଆଙ୍ଗୁଠି ଠାରୁ ଖପୁରୀ ପର୍ଯ୍ୟନ୍ତ ଗୋଟେ ମଣିଷର ପୁରା ସ୍କେଲିଟନ୍ଟା ବାହାରିବା କଥା, ସେଟା କ'ଣ ପାଇଁ ବାହାରିଲାନି? ତାରି ଉପରେ କ'ଣ ତଦନ୍ତ ହେଇଛି? ତେଣୁ ଏସବୁ ଜିନିଷ ଯଦି କୋର୍ଟରେ ଆଗରେ ଯେତେବେଳେ ଉପସ୍ଥାପନ କରାଯିବ, ତେବେ ଅପରାଧୀ ପାଇଁ କେଉଁଠି ନା କେଉଁଠି ବାଟ ତିଆରି ହେଇଛି, ଖସିଯିବ, ପରି ନ୍ୟାୟ ପାଇପାରିବନି। ଏ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ନୟାଗଡ଼ରେ ଯେଉଁ ଜନ ଆନ୍ଦୋଳନ ଆରମ୍ଭ ହେଇଛି, ସେଥିପାଇଁ ଗୋଟେ ଉଦ୍ୟମ ହେଇଛି ବୋଲି ଆମେ କହିବୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ତଦନ୍ତକାରୀ ସଂସ୍ଥାକୁ ଅନୁରୋଧ କରୁଛି, ଆଇନରେ ଗଳାବାଟ ସୃଷ୍ଟି କରା ନଯାଉ, ବର୍ତ୍ତମାନ ଯେତିକି ଅଛି ଅପରାଧୀକି ଦଣ୍ଡ ଦାବି ସଫିସେଣ୍ଟ ନୁହଁ, ତେଣୁ ଅପରାଧୀ କେମିତି ଦଣ୍ଡ ପାଇବ ତା କଥା କୁହାଯାଉ। ମୁଁ ଏତିକି ରଖୁଛି, ବର୍ତ୍ତମାନ ଟିକେ ଆଜ୍ଞା ଶୁଣନ୍ତୁ,
25 तारीख 25/11/2020 रे परीर जो फ्रक रे ह्यूमन सीमेंस फॉर्म लागिछि बोली कह जाउछि सेटा 25/11 रे पठा हला स्टेट फॉरेंसिक लैबोरेटरी की नयागढ़ सदर पुलिस पठाई यस मुझे सही कथा पचार मुझे सही कथ आज पचार नयागढ़ एसपी की आसआईटी पत्र सर 95 दिन जबत है जुलाई 23 पठा हला नवेम्बर 25 ता रिपोर्ट बर्तमान कोर्ट में दाखल होती रिपोर्ट को देखी कि तारीख आपनी सर्टिफाइड कॉपी तार मगा जाइए आम आपको सर्टिफाइड कॉपी पाइला आम आपको जनईद तेणु एत दिन जो रहा 95 दिन से यहाँ हूँ गोटे परफेक्टर इन्वेस्टिगेशन आम क्रिमिनाल जुरिसप्रुडेंस रे परफेक्टर इन्वेस्टिगेशन कह 95 दिन पुलिस कस्टडी ସେଇ କଥା ତ ମୁଁ ଆଜି ଆପଣମାନଙ୍କରେ କହୁଛି ବର୍ତ୍ତମାନ ତାରି ଉପରେ ଆଲୋଚନା ହେବା ଦରକାର 25/11 କ'ଣ ପାଇଁ ତାର ପଠାଗଲା 14/8 ଆଉ 29/8 ଯଦି ପରୀର ଜଙ୍ଘ ହାଡ଼ ଯଦି ପରୀର ଖପୁରୀ ଯଦି ପରୀର ଦାନ୍ତକୁ ପଠାଗଲା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟରୀକି ସେଦିନ କାହିଁ 7 ପଠାଗଲାନି 7 କ'ଣ ପାଇଁ ପୋଲିସ ଷ୍ଟେସନରେ ରହିଲା 95 ଡେଜ୍ ମାଂସ ଯିବା ପାଇଁ 3 ସପ୍ତାହ ଲାଗିବ ମାଂସଟା ଗୋଟେ ବଡିରୁ ଆଉ ପ୍ରଭାବ ପାଇଁ ଡିକମ୍ପୋଜ୍ ହେଇକିରି ହାଡ଼ରୁ ଖସିବା ପାଇଁ 21 ଦିନ ଲାଗିବ 3 ସପ୍ତାହ ଲାଗିବ ହାଡ଼ଗୁଡ଼ାକ ଭାଙ୍ଗିବନି ହାଡ଼ଗୁଡ଼ା ନାହିଁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେବା ପାଇଁ ଚାହୁଁଛି ଭିଜୁଆଲ ଯେଉଁ ହାଡ଼ ଗୋଟେ ମିନିଟ୍ ମୁଁ ଟିକେ ହାଡ଼ଟା ଖାଲି ଦେଖିଦେଉଛି ଆପଣ ଦେଖନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଶୁଣନ୍ତୁ ମୁଁ ଏଇଠି ଆପଣଙ୍କୁ ଦେଖାଉଛି ଦେଖନ୍ତୁ ଏଇଟା ହେଉଛି ପରୀର ଯେଉଁ ବସ୍ତା ଭିତରୁ ବାହାରିଲା ତା ସାର୍ଟ ବାହାରିଲା ଦେଖନ୍ତୁ ଷ୍ଟେଟମେଣ୍ଟ ଜମାନବନ୍ଦୀ ରେକର୍ଡ କଲେ ସେଟା ପୋଲିସ ତାକୁ କହିବେ ଆମେ ଯେତିକି ଦେଖିଛୁ ବର୍ତ୍ତମାନ ଟିକେ ଆମର ହୋସେନ ବାବୁ ଟିକେ ଆପଣଙ୍କୁ ହୋସେନ ବାବୁ ଟିକେ ସମୟ ସୂଚନା ଦେବେ ଟିକେ ରେକର୍ଡ କରିଦେଲୁ ହୋସେନ କ'ଣ କହୁଛନ୍ତି ଏଇଠି ଅଛନ୍ତି ଦେଖନ୍ତୁ ଇଏ ଥିଲେ ରଞ୍ଜିତ ଦାସ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି କିନ୍ତୁ ବଡ଼ କଥା ସିଏ ଜଣେ ଆଇନଜୀବୀ ଆଉ ସିଏ ଯେଉଁ ପ୍ରଶ୍ନ ଆଣୁଛନ୍ତି
ये सांघातिक प्रश्न आउ जो अभियोग आनी ये सांघातिक अभियोग जार उत्तर राज्यवासी जानवा दरकार। रंजित दास एक कहते जो पोशाक अरुण बोथरा काली जो कहिले जो पोशाक मिली कुनी झीर से सीमेन स्टेन मिली सीमेन लगी कि रंजित बाबू एक कहते जे 25 नवेम्बर पर्यंत कुनी झीर से पोशाक नयागढ़ पुलिस हेफाजत सदर थाना रे थिला। मन रखु मुझे रिपीट करुच्ची रंजित बाबू ये अभियोग आणुंट जे 25 नवेम्बर पर्यंत कुनी झीर ड्रेस जो थे कि सीमेन लगी अरुण बोथरा कहते सेटा थिला सदर थानार हेफाजत नयागढ़ पुलिस हेफाजत इंटरेस्टिंग जिनस जे जंघहाड़ खपुरी नख एसबू फोरेन्सिक लैब को पठागला किंतु पोशाक को कहीं पठागला ना जदि से सीमेन लगी जड़े आईपीएस अफिसर प्रत्युष दिवाकर एत बड़ सेनसीटिव मैटर रे से सीमेन को देखिपारे कि जापारे कि कहीं फोरेन्सिक लैब को पठेले ना पर से पोशाक सीमेन लगे दि जाए तो मुझे प्रश्न रिपीट करुच्ची पर से पोशाक सीमेन लगे दि जाए तो ये प्रश्न भी उठवा स्वाभाविक यहीपाई जे 25 तारीख पर्यंत कहीं रखाला नयागढ़ पुलिस ता हेफाजत कहीं रखिला कहीं फोरेन्सिक लैब को आगु टेस्ट पठे नाला जो डॉक्टर कहले जे रेप एंड मर्डर हो कि नहीं कहीहब ना पोस्टमार्टम रिपोर्ट्रु कैप्टेन दिव्यशंकर मिश्र आसेम्बली में से कथा कही ताहले ये कौन ये पोशाक सीमेन को कहीं नयागढ़ पुलिस नजरअंदाज कला ना ये कहानी पर रचा जा स्क्रिप्ट पर लिखा जा सरोज सेठी को बकरा बनवाई ये प्रश्न उठू राज्यवासी मनरे आो कथ कहते बडी डिकम्पोज गलित होगा आज्ञा तीन दिन एमती गलित होगा स्मेल भी हलानी छोट छोट हाड़खंड होगा यहाँ केमी संभव हम फोरेन्सिक एक्सपर्ट मान भी आम ओपिनियन नौलु जहाँ रंजित बाबू भी कहते जे तीन विक चार विक लग जा अति खरा हेले भी ये आद्र थिला जे एत जल्दी हो जीव मात्र तीन दिन किसी भी स्मेल हेनी सेठ लोक जावास करते पोखरी तो सही स्थान ये किसी स्मेल हलानी कहीं जापारे डॉग स्क्वाड गलानी ना ये सब गप ये सब ड्रामा ये सरोज सेठी को बकरा बनवाई ये गोटे षड़यंत्र नुह तो सबुपक्ष रोटे मुक्त गणमाध्यम हिसाब से आनालीसीस करवा विश्लेषण करवा आम काम आ राज्यवासी मन में जो प्रश्न आसूँ से प्रश्न को आम एसआईटी आगे थोचु अरुण बोथरा आगे रखुचु अरुण बोथरा यार उत्तर दिंतु अरुण बोथरा कहते मुझ समस्त खुशी करें ताहले जो प्रश्न आसूँ ये प्रश्न तो राज्यवासी राज्यवासी सैटिस्फाए नुंती आपण इनक्वारी परीर बापा माँ ना खुश अच्छा से मैंने कहते सीबीआई तदंत हो किए खुशी आपण क्या खुशी कले ए प्रश्नर उत्तर दिंतु जेपर्यंत ए प्रश्नर उत्तर न मिली ताहले से कुनी झीटी को न्याय केमती मिलला किए न्याय देला ये तो बड़ प्रश्न आ प्रश्न भी आसवा ये स्वाभाविक कारण ये गोटे छोट पिलार कथा से मार हृदय कथा से मार हृदय को कहीं जापारे ता कथा को कहीं गुरुत्व देले से जो जो मानक ना नेला से ना को तदंत परिसर हेलेनि ये बड़ प्रसंग आउ जो कथा रंजित दास अभियोग आणुंती जो कथा से तथ्य आधार रे कहउचंती जे 25/11 पर्यंत 25 नवेम्बर पर्यंत से पोशाक नयागढ़ पुलिस हेफाजत 24 नवेम्बर आत्महत्या उद्यम कले कुनी झीर बापा माँ तापर पोशाक गला फोरेन्सिक लैब को कहीं एत दिन पर्यंत इटिथिला ये सबू योजनाबद्ध भाव करा कि ये प्रश्न भी उठवा स्वाभाविक ये परिस संपर्कित ये बड़ खबर ये कुनी झीर संपर्कित ये बड़ खबर एसआईटी तदंत को नहीं कि राज्यवासी खुशी नुहति ट्रेंड करुच्ची सोशल मीडिया रे जे सीबीआई इंक्वायरी हो कुनी झीर मामलें आपन तो सोशल मीडिया रे बेस आक्टिव सुक्त बोथरा आपन देखंतु ताहले आपन काहा को खुशी करिसंती आपन सरकार को खुशी करिसंती आपन मो सरकार को खुशी करिसंती जहा को आपन डरुछंती आ से डरिबार प्रमाण ऑलरेडी राज्यवासी देखि सारिसंती से ऑडियो जो ऑडियो रे कहउछंती सरकार सहित मोर झगड़ा लगे देबु मुख्यमंत्री को सहित मोर झगड़ा लगे देबु जदि एते भय ताहले आपन केमती निरपेक्ष तदंत करथिबे ताहले आपन काहा को खुशी करिसंती जदि जो मैंने पीड़िता से मैंने खुशी नुहंती जो मैंने आंदोलन करुले से मैंने खुशी नुहंती राज्यवासी खुशी नुह ताहले खुशी किए हाँ
सरकार खुशी, मंत्री अरुण साहू खुशी, बाबुली नायक खुशी, यही मानू खुशी करने तदंत करते कि प्रश्न राज्यवासी ये उत्तर आपण दिंतु आपण तो आज जदुपुर जाती ये उत्तर दे दिंतु पूरा सत सामना को आसीज ये उत्तर दे दिंतु जे चौद खंड हाड़ मिलला बाकी सब हाड़ कुआडे गला जहाँ कह जा पोखरी सुखिकी थी ताले से लेगिंगसटा से पकेला कहीं ए लेगिंगसटा लेगिंगसटा से कुनी झीर कि ना ता माँ आईडेटिफाए कर कि ता बापा आईडेटिफाए करदि करना ताल कोर्ट अफ लॉ केमी प्रमाणित करेंगे जदि प्रमाणित करें जदि भी सरोज सेठी दोषी ताल से कमी दंड पाइब आदि ये बकरा ताले बकरा फसैले भी परी को न्याय मिललानी कुनी झीव को न्याय मिललानी ये कुनी झीर लड़े ये ताकू लड़ेपी ता बापा माँ नवेदन करुँच राज्यवासी को सहित रहा ये बड़ खबर आउ ए संपर्कित खबर आम आपण को बराबर आणबू कितु बर्तमान समय बिग ब्रेकिंग को ये रखुच्छी नमस्कार।